श्री गणेशाय नमः। जय श्री राम। सुंदरकांड पाठ। नीलांबुज श्यामल कोमलांग सीता समारोपित वाम भागम पाणो महासायक चारु चापम नमामि रामं रघुवंशनाथं कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। बंदई जगत ईश्वर बाणक दंड बेनिकर नमस्ते प्रभु सुरगुरु हे दयामय कल्पतरु नमो नर रूप हरि नमस्ते रघुकुल श्री ब्रह्मा शिव शेष वंदित वेदांत गाए जाचरित चिन्मय शांति प्रदायक अनघजे सुर पालक नमस्ते भूप चूड़ामणि तोर श्रीचरण प्रणमी प्रणमे तोर श्रीचरण सुदया कर दिन जने अन्य वासना अंतचिते मोहर नाही कदाचिते जानत सबुरी अंतर रही पुरी सर्वठार निर्भर भक्ति केवल सदा मरहु पादे तोर जय तु जय भावग्राही कर तु कृपा दया बही नमस्ते रघुकुलमणि चरणे नमामि नमामि बंदई पवन नंदन ज्ञानी मध्य अग्रगण्य तनु कनक शैल सम जय तुलित बलधाम धनुज बनर नल गलारे सोहे मुक्तामाल सर्वगुण रे गुणवान श्रीराम भक्त प्रधान श्री रघुनाथ चरण सेवारे सदा जार मन बानर कूलर मुकुता पवन जहाँकर पिता से भक्तराजଙ୍କ चरण बंदई अमी अधम सुंदर कांड कथा मान कही कि पारी बधम जेबे से राम दया करी बसिबे हृदय मोहरी श्रीराम दया करे जारे से प्राणी भव सिंधु तरे हृदय राघव पद बंदे कहिबी नवाक्षरी छंदे श्रीराम राम जय राम संकट हर हनुमान जाम्बवंतଙ୍କ बाणी शुणी हरसी उठिला पावनी बोलोई रही थाओ भाई एठारे मोर बाट चाही खाई न फल कंदमूल दुखरे रही सिंधु कूल देखि मु बेगे आसे भाई सीताଙ୍କ चरण को जाई आज हर्षई मोर मन निश्चय हेब सिद्धि जान सभिଙ୍କ चरण प्रणमी चलिला स्मरी रघुमणि सिंधु तटे थिला उधर नाम जे ताहार सुंदर डेण कौतुके गला ताहार उपरे चढ़िला श्रीराम नाम बारंबार अंतरे सुमरी सादर उल्लास अंतरे श्रेवली डेण हनु गला चढ़ी जे गिरी परे पाद थिला तुरंत पाताले पशिला डेण हनु चले खरे अमोघ समगति करे श्रीराम दूत जीवा देखी मैना के सिंधु कहे डाकी जाओ रे मैना कभु धर सहाय हुओ तुमार घर सिंधु आज्ञा को धरी सिरे मैना को चले खरतरे जाइण मैना को पर्वत मार्गरे उठिला तुरित तनु पुलक ताहार प्रणमे जोड़ी बेनी कर बोलई वायु सुते सेही विश्राम एठी नेबा पाई शोकरे ताहांकु परसी हनु प्रणमी कहे हसी राम कार्य सिद्धि नहिले विश्राम नेबी नाही भले एते कहिण हनुमान
ଚଳିଲେ ପବନ ସମାନ ନିରେଖି ପବନ କୁମାର ଦେବାତ ଚିନ୍ତନ୍ତି ମନର ପରଖି ବଳ ବୁଦ୍ଧି ଜ୍ଞାନ କରିବା ବିଚାରନ୍ତି ମନ ସୁରସା ନାମ ନାଗମାତା ତାକୁ ପଠାଇଲେ ଦେବତା ମାର୍ଗରେ ଭେଟିଲା ପାବନି ସୁରସା ହସି କହେ ବାଣୀ ଦେବତା ଦେଲେ ଟିଆହାର ଆଜ ମେଣ୍ଟିବ କ୍ଷୁଧା ମୋର ଶୁଣିଣ ସୁରସା ବଚନ ଉତ୍ତର କହେ ହନୁମାନ ମୋ ପ୍ରଭୁ ରାମ କାର୍ଯ୍ୟ ସାରି ମାତା ମୁଁ ବେଗେ ଆସେ ଫେରି ନେଣ ସୀତାଙ୍କ ସନ୍ଦେଶ ଜଣାଇ କରି ପ୍ରଭୁ ପାଶ ଆସି ମୁଁ ହେବି ତୋ ଆହାର ଛାଡ଼ ମୋ କାର୍ଯ୍ୟ ଗୁରୁତର ଯେତେ କହିଲେ ନ ଛାଡ଼ଇ ସୁରସା ପଥ ଗାଳଇ କହଇ ହନୁ ଖାଅ ଏବେ କ୍ଷୁଧା ତ ମେଣ୍ଟି ଯିବ ଯେବେ ହନୁର ଏହି ବାଣୀ ଶୁଣି ତୁଣ୍ଡ ବିସ୍ତାରିଲା ନାଗୁଣି ଯୋଜନା ଭରି ବିସ୍ତାରିଲା ଅତି ଭୟଙ୍କର ଦିଶିଲା ତନକୁ ଦ୍ୱିଗୁଣ ବଢ଼ାଇ ହନୁ ଯେ ପ୍ରଚଣ୍ଡ ଦିଶଇ ନଗୁଣି ଷୋହଳ ଯୋଜନ ତୁଣ୍ଡକୁ ବିସ୍ତାରିଲା ପୁଣ 32 ଯୋଜନର ଦୀର୍ଘ ହନୁ ଯେ ତନୁ କଲା ଶୀଘ୍ର ନାଗୁଣି ଯେତେ ବଡ଼ କରେ ଦ୍ୱିଗୁଣ ତନୁ ହନୁ କରେ 7 ଯୋଜନ ବିସ୍ତାରିଲା ସିନ୍ଧୁ ଆକାଶ ନ ଦିଶିଲା ସୂକ୍ଷ୍ମ ରୂପରେ ସେ ପ୍ରକଟି ହନୁ ପ୍ରବେଶୀ ତାର ପାଟି ମୁଖେ ତାପସୀ ବାହାରିଲା ବାହାରେ ଆସି ଉଭା ହେଲା ତାପା ଦେଶୀର ନତ କରି ବିଦାୟ ମାଗେ କର ଯୋଡ଼ି ହନୁକୁ ସୁରସା କହିଲେ ଦେବତା ମୋତେ ପଠାଇଲେ ଶୁଣ ତୁଆରେ ମହାବୀର କଳିଲି ବୁଦ୍ଧି ବଳ ତୋର ସୁରସା ଆଶୀର୍ବାଦ ଦେଲେ କାର୍ଯ୍ୟ ତ ସିଦ୍ଧି ହେବ ଭଲେ ସୁରସା ଚଳିଲା ସପୁରେ ହର୍ଷରେ କପି ଯାଏ ଖରେ ସିନ୍ଧୁ ମଧ୍ୟରେ ଥିଲା ରହି ସିଂହିକା ରାହୁ ମାତା ସେହି ପକ୍ଷୀଙ୍କୁ କରଇ ଆହାର ମାୟା କରି ସେ ନିଶାଚର ଗଗନେ ଯାନ୍ତି ଯେ ହୁଡ଼ି ସିନ୍ଧୁରେ ଛାୟା ଯାଏ ପଡ଼ି ଧରିଣ ସେ ଛାୟାକୁ ରକ୍ଷ ତତ୍କ୍ଷଣେ ଜୀବ କରେ ଭକ୍ଷ ଏପରି ଆହାର ସେ ଖାଇ ସିନ୍ଧୁରେ ସୁଖେ ରହେ ସେହି ହନୁରେ ମାୟା ପ୍ରକଟିଲା କପଟ କପି ବୁଝି ନେଲା ରାମଙ୍କୁ ସ୍ମରି ତାକୁ ମାରି ହନୁ ହୋଇଲା ସିନ୍ଧୁ ପାରି ସେ ପ୍ରଭୁ ଯାରେ ଦୟା କରେ ସେ ଭବ ସିନ୍ଧୁ ହେଳେ ତରେ ସ୍ଥିର ମତିରେ ପାରି ହୋଇ ଲଙ୍କାରେ ପ୍ରବେଶିଲା ଯାଇ କୂଳରେ ଯାଇ ଦେଖେ ସେହି ଉପବନତା ମନ ମୋହି ଅବିରତରେ ପୁଷ୍ପଠାରେ ଭ୍ରମର ଗୁଞ୍ଜରଣ କରେ ତରୁ ଭରିଛି ପୁଷ୍ପ ଫଳେ ଖଗ ମୃଗ ଯେ ମନହରେ ଅଗ୍ରତେ ଦେଖିଲା କୌଶଳ ବିଶାଳ ଅତି ବସୁନ୍ଦର ନିର୍ଭୟ ଚଢ଼ିଲା ତାପରେ ହୃଦୟ ସ୍ମରି ରଘୁବୀରେ ଜୟ ତୁ ରାମ ଦୟାମୟ ହରଣ କର ଭବ ଭୟ ତୋର ଶ୍ରୀ ଚରଣେ ଭକତି ରହୁଏ ଅଧମର ମତି ଶ୍ରୀ ଶଙ୍କର ବାଚ ଶଙ୍କର କହନ୍ତି ଗୌମା ନାହିଁ ଏତିକ ପି ବଢ଼ିମା ପ୍ରଭୁଙ୍କ ପ୍ରତାପ ବଳରେ କାଳ ଯାହାକୁ ଦେଖି ଡରେ ଗିରିର ପରେ ଚଢ଼ିବୀର ନିରଖଇ ସେ ଲଙ୍କାପୁର କହି ନୁହଇ ଦୁର୍ଗ ଶୋଭା ଦିଶଇ ଅତି ମନଲୋଭା ଅଟ୍ଟାଳିକା ସହ ପ୍ରାଚେରୀ ସିନ୍ଧୁ ଅଛଇ ତାକୁ ଘେରି ସ୍ୱର୍ଣ୍ଣ କଳସ ଶୋଭା ପାଏ ମନ ନୟନ ହରିନିଏ କନକମଣିରେ ଜଡ଼ିତ ସୁନ୍ଦର ତରୁ ସେ ବିସ୍ତୃତ ବିପଣି ବାଟ ମନୋହର ଚୌଛକି ସୁରଙ୍ଗ ସେ ପୁର ଗଜ ଖଚର ନୁହେଁ ଗଣି
ରଥାଦି ପଦାତିକ ପୁଣି ବହୁ ରୂପ ବଳ ମଣ୍ଡିତ ରାକ୍ଷସ ସେନାରେ ଫୁଲିତ ବଗିଚା ବାମ୍ଫି ସରବନ ଉପଜେ ଭରା ଉପବନ ଗନ୍ଧର୍ବ ନର ନାଗସୁର ରୂପସୀ ମୁନି ମନୋହର ଲଢ଼ୁଆ ଲଢ଼ନ୍ତି କୌଶଳେ ଏକେ ଆରେକୁ ମଲକୂଳେ ଗର୍ଜନ୍ତି ରହି ଶୈଳ ସମ ଏକକୁ ଏକ ବଳିୟାନ ବିକଟ କୋଟି ବୀର ସରି ବୁଲି ସେ ରଖନ୍ତି ନଗରୀ କାହିଁ ଭକ୍ଷେ ଦୈତ୍ୟ ମହିଷ ଧେନୁ ଅଜଖର ମନୁଷ୍ୟ ବିଭତ୍ସ କାଣ୍ଡ ବନି କରି ସଂକ୍ଷେପ କଲି ମୁଁ ବିଚାରି ଶ୍ରୀରାମ ସାୟକ ପ୍ରହାର ପାଇଣ ହେବେ ଭବୁ ପାର ସାୟକ ତୀର୍ଥେ ତେଜିତନୁ ଉଦ୍ଧାର ହେବେ ରକ୍ଷ ଜନ୍ମୁ ବହୁତ ରଖୁଆଳପୁର ଦକ୍ଷିଣ ବିଚାର ବୀର ମଶା ସମାନ ରୂପ ହୋଇ ପଶିବି ବିଚାର କରଇ ରଜନୀ ଆଗତ ହୋଇଲା ମଶକ ସମ ରୂପ ନେଲା ହୃଦୟ ସୁମରି ନରହରି ପ୍ରବେଶ ହେଲା ଲଙ୍କାପୁରୀ ଲଙ୍କିନୀ ନାମେ ନିଶାଚରୀ ଲଙ୍କାର ଅଟେ ରକ୍ଷାକାରୀ ବୋଇଲା ମୋତେ ନ ପଚାରି ଷଠ ଯାଉ ତୁ ଲଙ୍କାପୁରୀ ଷଠ ମୋ ପ୍ରତାପ ନ ଜାଣୁ ଖାଇବି ମୋହି ତ ତେଣୁ ଲଙ୍କାରେ ଚୋର ଲାଗେ ଯେତେ ଖୋଜି ମୁଁ ଖାଏ ତାକୁ ତେତେ ଶୁଣିନ ଲଙ୍କିନୀ ବଚନ ମୁଥ ମାଇଲେ ହନୁମାନ ମୁଖରୁ ବହିଲା ରୁଧିର ଲୋଟିଲା ସେ ଯାଇ ଭୂମିର ଧୈର୍ଯ୍ୟ ଧରି ସେ ଉଠିଲା ବିନୟ ବଚନ ବୋଇଲା କହଇ ଯୋଡ଼ିବେନି ପାଣି ଶୁଣନ୍ତୁ କପି ଶିରୋମଣି ଲଙ୍କା ଦେବୀ ଉବାଚ ରାବଣେ ବ୍ରହ୍ମା ଦେଲେ ବର କହିଲେ ମୋତେ ସମାଚାର କପି ମାଡ଼େ ବିକଳ ହେବୁ କାଳ ପୁରିଲା ତୁ ଜାଣିବୁ ଜାଣିବୁ ପୁରିଲା ଆୟୁଷ ମରିବେ ସକଳ ରାକ୍ଷସ ମୋହର ବଡ଼ ପୁଣ୍ୟତାତ ଦେଖିଲି ଏବେ ରାମଦୂତ ନେତ୍ର ପବିତ୍ର ହେଲା ମୋର ଅନେକ ସୌଭାଗ୍ୟ ଫଳ ସ୍ୱର୍ଗ ଅପବର୍ଗର ସୁଖ ରଖ ତୁଳାର ଏକ ପାଖ ଏସବୁ ମିଶି ଯାହା ହୁଏ ସେ ସାଧୁ ସଙ୍ଗେ ସରି ନୁହେଁ ସଂସାରେ ସର୍ବ ଅଟେ ଲଭ୍ୟ କେବଳ ସତ୍ସଙ୍ଗ ଦୁର୍ଲଭ ଶ୍ରୀରାମ କୃପା ବିନା କେହି ସତ୍ସଙ୍ଗ ଲଭି ନ ପାରଇ ହୃଦୟରେ ରାମ ରୂପ ଧରି ପ୍ରବେଶ କର ତୁ ନଗରୀ ନଗର ନଗର ବିହର ପ୍ରଭୁଙ୍କ କାର୍ଯ୍ୟ ସିଦ୍ଧି କର ପ୍ରଭୁର କୃପା ଲଗଜାରେ ସେ ଭାଗ୍ୟବାନ ଏ ସଂସାରେ ବିଶ୍ୱ ହୁଅଇ ସୁଧାସମ ଶତ୍ରୁ ଯେ ମିତ୍ର ଆଚରଣ ଧୂଳି ସମ ଶୈଳ ସୁମେରୁ ଲଘୁତା ହୁଏ ଯେହୁ ଗୁରୁ ସିନ୍ଧୁ ଗୋଷ୍ପଦ ପରି ହୋଇ ଅନଳ ଶୀତଳ ହୁଅଇ ଅତୀବ ଲଘୁ ରୂପ ଧରି ନଗ୍ର ଭ୍ରମଇ ପ୍ରଭୁ ସ୍ମରି ମନ୍ଦିର ମନ୍ଦିର ଖୋଜଇ ଅସଂଖ୍ୟ ଅସୁର ଦେଖଇ ବାନର ଯହିଁ ତହିଁ ଦେଖେ ଅନେକ ରୁକ୍ଷ ଥକେ ଥକେ ରାବଣ ମନ୍ଦିରେ ପଶିଲା ରାବଣ ଶୋଇଛି ଦେଖିଲା ଅତୀବ ବିଚିତ୍ର ସେ ଶୋଭା ହୃଦୟ ମନ ନେତ୍ର ଲୋଭା ଦେଖିଲା ଯାଇ ସେ ମନ୍ଦିର ସୀତା ନାହାନ୍ତି ତା ଭିତର ତହିଁକି ପୁର ଦେଖ ଦେଖି କପିର ମନ ଗଲା ଲାଖି ଶ୍ରୀହରି ମନ୍ଦିର ସୁନ୍ଦର ଆଗରେ ଶୋଭା ପାଏ ତାର ରାମ ଆୟୁଧ ଅଙ୍କାପୁର ଶୋଭା ନବରଣୀ ତାହାର ତୁଳସୀ ଧାଡ଼ି ଧାଡ଼ି ଶୋହେ କପିମଣିର ମନ ମୋହେ ଦେଖି ତାହାକୁ କପିମଣି ହରସ ମନେ ମନେ ଗୁଣି ଲଙ୍କା ରାକ୍ଷସ ବାସ ଭୂଇଁ ଏଠାରେ ସାଧୁ କାହିଁ ରହି ତରକ କରେ ସେ ମନର ପୁରକୁ ଦେଖି କପିଶ୍ୱର ଏକାଳେ ନିଦ୍ରା ତାତେ ଜିଲା ବିଭୀଷଣ ବୀର ଉଠିଲା ସେ ରାମ ଭକ୍ତ ଚୂଡ଼ାମଣି ରାମ ସୁମରେ ତତକ୍ଷଣି ସାଧୁଙ୍କ ମଧ୍ୟେ ସେ ଅଗ୍ରଣୀ ଜାଣିଣ ହର ସପାବନି ତା ସଙ୍ଗେ ହେବି ପରିଚୟ ତା କାର୍ଯ୍ୟ ନାହିଁ ଅନ୍ତରାୟ ବିପ୍ର ରୂପରେ ହନୁମାନ ହରସି ଭାସିଲା ବଚନ ଶୁଣିଣ କପିର ବଚନ ବିଭୀଷଣ ଆସେ ବହନ
ପ୍ରଣମୀ ଚରଣ କମଳେ ବିପ୍ରଙ୍କୁ ପୁଛିଲା ସାଦରେ କିସ ବାରତା ମୁଁ ବୁଝାଇ କେ ତୁମେ ଏଠି କାହିଁ ପାଇଁ ତୁମେ ଯେ ହରିଙ୍କ ଭକତ ଦେଖି ମୋ ହୃଦ ପୁଲକିତ ତୁମ୍ଭେ ନିଜେ କି ଭଗବାନ ଦୟାର ସାଗର ଶ୍ରୀରାମ ଏ ମୋର ବହୁ ପୁଣ୍ୟ ଫଳ ପାଦ ଦେଲ ଦାସ ଦୁଆର ଶୁଣି ବିଭୀଷଣ ବଚନ ହସି କହନ୍ତି ହନୁମାନ ରାମଦୂତ ମୁଁ ହନୁମାନ ମୋ ପ୍ରଭୁ ରାମ ଭଗବାନ ପୁଲକେ ଦୁହିଁଙ୍କ ହୃଦୟ ସୁମରି ରାମ ଦୟାମୟ ହନୁକୁ ଚାହିଁ ବିଭୀଷଣ କହଇ ଭାଇ ମୋର ଶୁଣ ରକ୍ଷ ମିଳେ ଯେ ସନେ ରହି ଲଙ୍କାପୁରରେ କଷ୍ଟ ସହି ଦଶନ ପଙ୍କ୍ତିର ମଧ୍ୟରେ ଜିହ୍ୱାଟି ରହେ ଯେ ପ୍ରକାରେ ତେସନେ ଏଠି ରହିଥାଏ ସର୍ବଦା ମୁହିଁ ବଡ଼ ଭଏ ମୋହର ଭରସା ମାତର କେବଳ ପ୍ରଭୁ ରଘୁବୀର ଏଦିନ କୁହ ନାଥ ଜାଣି କେବେ ଦୟା କରିବେ ପୁଣି ଭକ୍ତର କ୍ଷଣ ଦାସରଥି ତା ବିନୁ ନାହିଁ ଅନ୍ୟ ଗତି ମୋର ତାମସ ରଜଗୁଣ ନ କରେ ପ୍ରଭୁଙ୍କୁ ଭଜନ ନ କରେ ସାଧୁ ଜନ ସେବା ନ କରେ ଶ୍ରୀଚରଣ ସେବା ତୁମ୍ଭଙ୍କୁ ଦେଖି ମୋ ଭରସା ଭରିଲା ମୋ ମନର ଆଶା ବିଭୁ ଦୟା ବିନା ଜଗତେ ମିଳନ୍ତି ନାହିଁ ସାଧୁ ସନ୍ତେ ଦୟା କରିଲେ ସୀତାପତି ତୁମ୍ଭ ଦର୍ଶନେ ମନେ ଚେତି ହନୁମାନ ହସି କହନ୍ତି ଶୁଣ ତୁମ୍ଭେ ପ୍ରଭୁଙ୍କ ରୀତି ଦାସର କ୍ଷଣ ଦାସରଥି ତାଙ୍କର ସଦା ଦାସେ ପ୍ରୀତି ମୁକେ କୂଳ ଶିଳ ଜାତ ହୀନ କପି ଚଞ୍ଚଳ ଚିତ ପ୍ରଭାତ ଉଠି ଯେଉଁ ଜନ ଧରିବ ଭାଇ ମୋର ନାମ ଦିବସ ସାରା ଜାଣ ଭାଇ ଉତ୍ତମ ଖାଦ୍ୟ ନ ମିଳଇ ଶୁଣତୁ ଭାଇ ବିଭୀଷଣ ହେଲେ ହେ ମୁଁ ଏଡ଼େ ଅଧମ ପ୍ରଭୁ କରନ୍ତି ମୋରେ ପ୍ରୀତି ମୁହିଁ ସେବକ ସେମପତି ଗଦଗଦ ଚିତ୍ତେ କହେ ହନୁ ଲୋତକ ଝରାଇ ନୟନୁ ୟା ଜାଣି ପାଶରେ ଯେନର ଜୀବନେ ଲଭେ ଦୁଃଖ ଭାର ଏମନ୍ତ କହି ହନୁମାନ ପ୍ରଭୁଙ୍କ ନାମ ଗୁଣଗ୍ରାମ ପବିତ୍ର ମଧୁର ଶ୍ରବଣ ହୋଇଲା ହୃଦ ମନୋରମ ଶୁଣିଣ ବିଭୀଷଣ ଜିତି କହିଲା ସକଳ ଭାରତୀ ସେଠାରେ ଯେମନ୍ତେ ଅଛନ୍ତି ଶ୍ରୀରାମ ପ୍ରିୟା ସୀତା ସତୀ ତହୁ ହନୁମନ୍ତ କହଇ ଶୁଣ ଶୁଣ ତୁ ମୋର ଭାଇ ଜାନକୀ ମାତା ଦର୍ଶନ ମୋର ଲୋତକ ନେତ୍ର ମନ ସର୍ବ ସମ୍ବାଦ ଶୁଣାଇଲା ବିଦାୟ ମାଗି ସେ ଚଳିଲା ସେହି ରୂପକୁ ଧରିଗଲା ଅଶୋକ ବନରେ ପଶିଲା ବିଜୟ ଜହିଁ ସୀତା ସତୀ ତହିଁକି ଚଳିଲା ମାରୁତି ସୀତା ଦେଖି ମନ ମଧ୍ୟର ପରେ ପ୍ରଣାମ ମହାବୀର ରାତ୍ର ବିତିଲା ଏକ ଜାମ ଶିଶପା ବୃକ୍ଷେ ହନୁମାନ ମାରୁତି ମନେ ମନେ ଗୁଣି ଏ ନିଶ୍ଚୟ ସତୀ ଶିରୋମଣି କୃଷତନୁରେ ଜଟା ବେଣୀ ହୃଦୟ ଜପ ରଘୁମଣି ନିଜ ପାଦେ ନେତ୍ର ଦେଇଣ ସତୀଙ୍କ ରାମ ପଦେ ମନ ଦୁଃଖିନୀ ପରାଏ ଦେଖିଣ ବିକଳ ମାରୁତି ରମନ ତରୁର ପଲ ବଗହଳ ତହିଁ ଲୁଚିଲା ମହାବୀର ମନରେ ମାରୁତି ଭାଳଇ ଏବେ କିସ କରିବା ଭାଇ ଏମନ୍ତ ସମୟରେ ତହିଁ ମିଳିଲା ଦଶାନନ ଯାଇ ସଙ୍ଗରେ ବହୁ ସାଜେ ସଜ ବାମାଗଣ ଯେ ହୋଇ ସଜ ଆଗରେ ବହୁ ପଟୁଆର ତା ମଧ୍ୟେ ଚାଲେ ରକ୍ଷବୀର ସୀତାଙ୍କୁ ଦଶାନନ ଯାଇ ବହୁତ କହିଲା ବୁଝାଇ ସମଦମ ଯେ ଭେଦ ଦଣ୍ଡ ସକଳେ ଭାସିଲା ପାଷାଣ୍ଡ କହଇ ଦୈତ୍ୟ ବାରେ ଶୁଣ ସୁମୁଖୀ ମୋହର ବଚନ ବାରେ ମାତର ଚାହା କହି ମୋଠାରେ ଅନ୍ୟ ମନା ନହି ମନ୍ଦୋଦରୀ ଯେ ରାଣୀଗଣ ତୋ ଦାସୀ ହେବେ ମୋର ପଣ ତୃଣର କ୍ଷୀଣ ଆଢୁଆଳେ କହନ୍ତି ବଇ ଦେହି ତାରେ ମନରେ ରାମଚନ୍ଦ୍ର ସ୍ମରି ପଦକମଳ ହୃଦେ ଧରି ଶୁଣରେ ଦଶ ଶିର ତୁହି ସମ୍ଭବ ହୋଇ କିପାରଇ ଖଦ୍ୟାତ କିରଣ ପାଇଣ ଉଲ୍ଲସିବ କି ପଦ୍ମବନ କହନ୍ତି ସତୀ ବିଚାରିଣ ନ ଜାଣୁ ରାମ ବାଣ ଟାଣ ଏକାକୀ ଦେଖି ମୋତେ ତୁହି ରେ ସଠ ଆଣିଲୁ ଚୋରାଇ ନିର୍ଲଜ ତୁହି ରେ ଅଧମ ଅବଳା ଚୋରାଇ ତ ଟାଣ ସୀତା ଯେ ରାମଙ୍କୁ ତପନ
ଖଦ୍ୟାକ ପରାଏ ରାବଣ ଧିକାରି କହନ୍ତି ସେ ବାଣୀ ଶୁଣି ନ ରକ୍ଷ ଶିରୋମଣି କ୍ରୋଧରେ ଅସି କାଢ଼ି ଆଣି କହେ ମୁଁ ପକାଇବି ହାଣି କ୍ରୋଧିତ ହୋଇ ରାବଣ କହେ କଲୁ ମୋ ଅପମାନ କଠିନ କୃପାଣ ସେ ଧରି କାଟିବି କହେ ତୋର ଶିରି ଯେବେ ନ ହୁଅ ମୋର ବଶ ତୋ ଶିର କାଟିବି ଅବଶ୍ୟ ଯେବେ ତୁ ମୋର କଥା ମାନ ରଖିବି ତୋହର ଜୀବନ ଶୁଣ ମୋ ପଣ ଦୁରାଚାର ନିର୍ଲଜ ରକ୍ଷ ନାରୀ ଚୋର ଶ୍ୟାମଳ କଞ୍ଜ ମାଳା ସମ ପ୍ରଭୁର ଦୁଇ ଭୁଜ ଜାଣ କରିର କର ସମ ହୋଇ ଗଳେ ମୋ ପଡ଼ି ବଟି ସେହି ନହିଲେ ତୋର ଅସିଧାର ଶିରକୁ କାଟିବ ମୋହର ଶ୍ରୀରାମ ବୀର ହେ ଝଟିତି କହନ୍ତି ଚାହିଁ ସୀତା ସତୀ ରେ ଚନ୍ଦ୍ରହାସ ଅଶିବର ବିରହ ଦୁଃଖ ପାରିକର ଶୀତଳ ଚନ୍ଦ୍ର ସମଧାର ଦୁଃଖ ସାଗର ପାରିକର କଣ୍ଠେ ମୋ ପଡ଼ି ଦୁଃଖ ରାଶି ହରଣ କର ଆହେ ଅସି ସତୀବାଣୀ ଶୁଣି ରାବଣ ମାରିବାକୁ ଯାଏ ତକ୍ଷଣ ମନ୍ଦୋଦରୀ ପ୍ରେମ ବାକ୍ୟରେ କହିଣ ପ୍ରବୋଧନ୍ତି ତାରେ ଡକାଇ ରାକ୍ଷସୀ ସକଳ ତହୁଁ କହଇ ମୂଢ଼ଖର ଦେଖାଇ ଜାନ କିଙ୍କୁ ଡର କରାଅ ମୋ ବଶ ସତର ଏକ ମାସ ଭିତରେ ଯେବେ ବଚନ ସୀତା ନ ମାନିବେ କହୁଛି ଧରିଣ କୃପାଣ ନିଶ୍ଚୟ କରିବି ନିଧନ ପୁରେ ଫେରିଗଲା ରାବଣ ରହିଲେ ନିଶାଚରୀ ଗଣ ଧରିଣ ତନୁ ରୂପ ବହୁ ସୀତାଙ୍କୁ ଡରାଇଲେ ତହୁଁ ରାକ୍ଷସୀ ନାମରେ ତ୍ରିଜଟା ସେ ଲଙ୍କାପୁରେ ଥିଲା ଏକା ଶ୍ରୀରାମ ଚରଣେ ଭକତି ସଦା ତାହାର ଥାଏ ମତି ସମସ୍ତ ରାକ୍ଷସୀ ଡକାଇ ସପନ ବୃତ୍ତାନ୍ତ ସେ କହି ସତୀ ଶିରୋମଣି କହିତ ସଦା ଲଡ଼ଇ ତାର ଚିତ ତ୍ରିଜଟା ବାଚ ଦେଖିଲି ମୁଁ ବାନର ଦଳ ବିନାଶିଲେ ଦାନବ କୂଳ ସପନେ ଦେଖିଲା ବାନର ପୋଡ଼ିଲା ସେହୁ ଲଙ୍କାପୁର ନଗ୍ନ ବେଶରେ ଦଶ ଶିର ମୁଣ୍ଡିତ ଛିନ୍ନ ବିଂଶକର ଦକ୍ଷିଣ ଦିଗେ ଚଢ଼ି ଖର ଚଳଇ ମାରି ଦେହେ ତୈଳ ବିଭୀଷଣ ଏ ରାଜେ ରାଜା ଲଙ୍କାପୁରରେ ପାଳେ ପ୍ରଜା ସୀତାଙ୍କୁ ପ୍ରଭୁ ରଘୁବୀର ଡାକି ନିଅନ୍ତି ନିଜପୁର ବିଚାରି ଏ ସପନ ମୁହିଁ ଅନ୍ତରେ ସତ୍ୟ ଯେ ମଣଇ ହୋଇବ ଦିନ ଚାରି ପରେ ନିଶ୍ଚୟ ମରିବେ ଅସୁରେ ତ୍ରିଜଟା ବାଣୀ ଶୁଣିକିରେ ସମସ୍ତ ଅସୁରୀଏ ଡରେ ପ୍ରଣମନ୍ତି ସେ ବାରମ୍ବାର ଜାନକୀ ସତୀଙ୍କ ପୟର ସମସ୍ତ ରାକ୍ଷସୀ ଚଳନ୍ତି ସୀତା ଯେ ବସି ବିଚାରନ୍ତି ମାସ ବିତି ଗଲେ ଅଧମ ରାକ୍ଷସ ନେବ ମୋ ଜୀବନ ତ୍ରିଜଟାକୁ ବଚନ କହି ଯୋଡ଼ିଣ କର ବୈଦେହୀ କହନ୍ତି ମାତା ବୈଦେହୀ ବିପଦେ ମୋର ସଖୀ ତୁହି କେମନ୍ତେ ତେ ଯିବି ଏ ଦେହ ସଖିଲ ମତେ ବୁଦ୍ଧି କହ ବିରହ ଦୁଃଖ ହୁତାସନ ସହି ନୁହେଁ କର ଯତନ ଆଣିମା କାଠ ଚିତା କର ଲଗାଇ ଦିଅ ମା ଅନଳ ବିରହ ଦୁଃଖ ନ ସହିବି ନିଶ୍ଚୟ ଚିତାରେ ଝାସ ଦେବି ତୋ ପ୍ରୀତି ସତ୍ୟ ମୋ ବିଚାରି ଏ ବାଣୀ ସହି ମୁଁ ନ ପାରି ଶ୍ରବଣ ଶୂଳ ପ୍ରାୟ ସେହି ନ ପାରେ ହୃଦୟ ମୁଁ ସହି ବାଣୀ ଶୁଣି ତ୍ରିଜଟା ବୋଲେ ପାଦେ ପ୍ରଣମି ସେ ଉତ୍ତରେ ପ୍ରଭୁ ପ୍ରତାପ ଯଶ ଗୁଣ ବନି ସେ ଶୁଣାଏ ଶ୍ରବଣ ରାତ୍ରରେ ମୁଁ ନଳ କାହୁଁ ଆଣିବି ସୁନ୍ଦରୀ ତୁ କହୁ ଏତେ କହିଣ ସେ ଅସୁରୀ ଚଳିଣ ଗଲା ନିଜ ପୁରୀ ସୀତା ଯେ ବିଚାରନ୍ତି ମନ ବିହି ହୋଇଲା ସିନା ବାମ ଏଠାରେ ଅଗ୍ନି ନ ମିଳଇ ଦୁଃଖ ମୋ ଉପଶମ ନହିଁ ଏ ଆକାଶେ ପାବକ ପରି ଲକ୍ଷେ ଅଧିକ ତାରା ଜଳି ଗୋଟିଏ ସୁଧା ନ ଆସଇ କାହିଁ ଏ ରସା ତଳ ଭୁଇଁ ଚନ୍ଦ୍ର ନଳ ସମ ହୋଇ ଅଗ୍ନି ଧାରଣ ନତେ ଜଇ ମୁହିଁ ଯେ ଅଭାବିନୀ ନାରୀ ଡାକ ନ ଶୁଣେ ଶ୍ରୁତି ଡେରି ଆହେ ଅଶୋକ ବୃକ୍ଷରାଜ ବିନୟ ମୋର ଶୁଣ ଆଜ ଯେବେ ମୋହର ଦୁଃଖର ସାର୍ଥକ ହେବ ନାମ ତୋର
ନବ ପଲ୍ଲବ ଅଗ୍ନିଶମ ଦିଅ ଜାଳି ଶରୀର ମମ ସୀତା ନିରେଖେ କପିବର ଶ୍ରୀରାମ ବର ହେକାତର କଳ୍ପ ସମୟ ମଣେ ସେ କପିବର ମନେ ଗୁଣେ କପି ହୃଦଏ ବିଚାରିଲା ରତନ ମୁଦି ପକାଇଲା ଅଶୋକ କି ଅଗ୍ନି ପେଶିଲେ ବିଚାରି ସୀତା করে ନେଲେ ମୁଦ୍ରିକା ଦିଶେ ମନୋହର ହୃଦୟ ଦୁଃଖ ତାପହର ଦେଖିଲେ ସୀତା ସେ ମୁଦ୍ରିକା ହୋଇଛି ରାମ ନାମଙ୍କା ଚକିତ ଜନ କଦୁଲାଳି ମୁଦ୍ରିକା ଚିହ୍ନି ସତୀଶ୍ୱରୀ ହରସ ବିଷାଦେ ଆକୁଳେ ଶିହରି ଉଠିଲେ ଅନ୍ତରେ କେ ଅଛି ରଘୁନାଥ ଜିଣି ସଦା ଅଜୟ ରଘୁମଣି ଏ ମୁଦ୍ରିକାକୁ କେ ମାୟାରେ କଦାପି ନାହିଁ ଗଢ଼ିପାରେ ଏମନ୍ତେ ବହୁତ ବିଚାର କରନ୍ତି ସତୀ ସମନର ଏକାଳେ ଭାସେ କପିବର ସୁନ୍ଦର ବଚନ ମଧୁର ହୃଦୟ ମନ ଦେଇ ସତୀ ପାଦରେ ଅନ୍ତରେ ଶୁଣନ୍ତି କହିଣ ଆଦ୍ୟ ପ୍ରାନ୍ତ କଥା ଗାଇଣ ମୃଦୁ ସ୍ୱରେ ଗାଥା ସୀତା କହନ୍ତି ତା ଶୁଣିଣ କେ କହେ କର୍ଣ୍ଣ ରସାୟନ କହେ ଯେ ହୁ ବାଣୀ ଭାସି ବାରେ ପ୍ରକଟ ହୁଅ ଆସି ହନୁ ପ୍ରବେଶ ସତୀ ପାଶେ ଦେଖି ହୃଦୟ ଶଙ୍କାସେ ଇଏ ତ ସାମାନ୍ୟ ବାନର ହୋଇକି ପାରେ ସିନ୍ଧୁ ପାର କହେ କପି ମୁଁ ରାମଦୂତ କରୁଣା ନିଧାନ ଶପଥ ଯତନେ ରଖି ସେ ମୁଦ୍ରିକା ଆସିଛି ଲଙ୍ଘି ସିନ୍ଧୁ ଏକା ଶ୍ରୀରାମ ଏସ ନ ସଂକେତ ପଠାଇଛନ୍ତି ମାତ ସତ କହନ୍ତି ଜାନକୀ ସେନର କିମ୍ପା ପ୍ରୀତି କରିବାନର ଜାନକୀ ବଚନେ ପାବନି କହନ୍ତି କଥା ଯେ ବନନି କପିର ବାଣୀ ପ୍ରେମେ ଶୁଣି ବିଶ୍ୱାସ ହୃଦୟ ଜନନୀ କାୟ ମନ ବାକ୍ୟରେ ତ ଦୟାନିଧିଙ୍କ ଦାସ ସତ ଶ୍ରୀରାମ ପାଦେ ଯାରମତି ନିଶ୍ଚୟ ଲଭେ ସେ ଭକତି। ଦ୍ୱିତୀୟ ଅଧ୍ୟାୟ। ପ୍ରଭୁ ସେବକ କପି ଜାଣି ଆନନ୍ଦେ ଜନକ ନନ୍ଦିନୀ ହୃଦୟରେ ବଢ଼େ ବହୁ ପ୍ରୀତି ଶରୀର ପୁଲକିତ ଅତି ନୟନୁ ଅଶ୍ରୁ ଜଳ ବହେ ସୀତାନନ୍ଦ କହି ନୁହେଁ ସୀତା ଉବାଚ ବୋଲନ୍ତି ହନୁ ମୁଖ ଚାହିଁ ବିରହେ ଲୋତକ ଝରାଇ ବୁଢ଼ୀ ମୁଁ ବିରହ ସଲିଳେ ଯାଉଥିଲି ମୁଁ ଏତେବେଳେ ତୁମ୍ଭେ ଯେ ଜଳ ଯାନ ପରି ଏଥିରୁ କରି ଅଛ ପାରି ଏବେ କହ ତୁ ମୋ ଆଗର ଶ୍ରୀରାମ ପ୍ରଭୁଙ୍କ କୁଶଳ ସୁଖେଛନ୍ତି ନା ପ୍ରଭୁ ମୋର ଯେ ପ୍ରଭୁ ବିଷ ସୁଖ ସ୍ଥଳ ଖରରି ପୁଙ୍କ ସଙ୍ଗେ ଭ୍ରାତା କହ ତୁ ତାଙ୍କର ବାରତା ଅଛନ୍ତି କି ନା ସେହି ଭଲେ ହୃଦୟ ହେବ ଶାନ୍ତ ଶୁଣିଲେ ସେ ହରି ସଦା ଦୟାମୟ ଶ୍ୟାମଳ କମଳ ହୃଦୟ ମୋ ପରେ ନିଷ୍ଠୁର କିମ୍ପାଇଁ ହୋଇଲେ ଦଇ ତାରି କାହିଁ ସେବକ ସୁଖ ଦଶେ ହରି ସରଳ ସ୍ୱଭାବ ମୁରାରି ଏ ଦାସୀକୁ କେବେ ଶ୍ରୀରାମ ହୃଦୟ କି କରନ୍ତି ସ୍ମରଣ କେବେ ଦେଖିବ ଶ୍ୟାମତନ ଶୀତଳ ହୋଇବ ନୟନ କରେ ପବନ ତନୟ ନେତ୍ରେ ଦେଖିବି ଦୟାମୟ ନେତ୍ରରୁ ଲୋତକ ଝରଇ ମୁଖେ ବଚନ ନ ସ୍ଫୁରଇ ଆହା ପ୍ରାଣନାଥ ଯେ ମୋର ମୁହିଁକି ହୋଇଲି ପାଶର ସୀତାଙ୍କ ବିରହ କାତର ଦୁଃଖେ ଦୁଃଖିତ ମହାବୀର ବିନୀତ କୋମଳ ବଚନ କହଇ ମାତା ମୋର ଶୁଣ ସୁଖରେ ଅନୁଜ ସହିତ ଅଛନ୍ତି ମୋର ପ୍ରଭୁ ମାତ ଝୁରୁଛନ୍ତି ସେ ଦିବାରାତ୍ର ତୁମ୍ଭର ଦୁଃଖରେ ସର୍ବତ୍ର କହଇ ଜନନୀ ଗୋ ଶୁଣ ମନରେ ଉଣା ତୁ ନ ଘେନ ତୁମ୍ଭର ସ୍ନେହ ପ୍ରଭୁଠାରେ ତାଙ୍କର ଦ୍ୱିଗୁଣ ତୋଠାରେ ହୃଦୟ ଧୈର୍ଯ୍ୟ ଧରିଣ ଶ୍ରୀରାମ ସନ୍ଦେଶ ଶୁଣ ଗଦ ଗଦରେ କପି କହି ନୟନ ଲୋତକ ବହଇ ସୀତା ସତୀ କର ବିୟୋଗ ବିରହେ ରାମ ମହାଭାଗ ମୋତେ ଯେ କହିଛନ୍ତି ଫେଇ ସବୁ ତ ଲଟା ଲାଗଇ ନବୀନ କିଶଳୟ ଜାଣ ଲାଗଇ ମୋତେ ଦୂତାସନ ରାତ୍ରି ଯେ କାଳ ରାତ୍ରି ସରି ଚନ୍ଦ୍ର ଲାଗନ୍ତି ସୂର୍ଯ୍ୟ ପରି କୁମୁଦ କାନନ ତୁ ଜାଣ ଲାଗଇ କୁନ୍ତ ଗୁଚ୍ଛ ସମ
ଆକାଶ ମେଘ ବରଷଇ ତପ୍ତ ତୈଳ ସମସ୍ତେ ହୋଇ ଚକ୍ଷୁ ଶ୍ରବା ନିଶ୍ୱାସ ସମ ଲାଗଇ ମଳୟ ପବନ ଯେତରୁ ତଳେ ମୁଁ ବସଇ ତା ଛାଇ ଉତ୍ତପ୍ତ ଲାଗଇ ଏ ଜଗତରେ ମୋର ହିତେ ଜଡ଼ ଚେତନ ଥିଲେ ଯେତେ ସେ ସମସ୍ତ ଏବେ ଦାରୁଣ ଦେଉଛନ୍ତି ଯେ ପୀଡ଼ା ଜାଣ ଦୁଃଖ ଯେ ଅନ୍ୟ ଆଗେ କହି ଦୁଃଖ ଯେ କିଛି ଲଘୁ ହୋଇ ମାତ୍ରକେ ବୁଝିବ ବେଦନା ଅନ୍ତର ଜଳେ ଦୁଃଖ ସିନା ହେ ପ୍ରିୟା ତୋହର ମୋହର ବୁଝିବ ମହତ ପ୍ରେମର କେବଳ ମନ ଯେ ମୋହରି ଜାଣଇ ତତ୍ତ୍ୱ ଯେ ତାହାରି ସେ ମନ ଏବେ ପାଇବଦ୍ଧ ତୋଠାରେ ହୋଇଛି ଆବଦ୍ଧ ଏଥିରୁ ମୋର ପ୍ରୀତିରସ ବୁଝି ପ୍ରିୟା ତୁ ହୋଇ ତୋଷ ସନ୍ଦେଶ ପ୍ରଭୁଙ୍କର ଶୁଣି ଆନନ୍ଦ ଜନକ ନନ୍ଦିନୀ ହୋଇଲେ ସେ ପ୍ରେମ ମଗନ ଖୋଜିଲା ଦେହ ଆଉ ଜ୍ଞାନ ସୀତାଙ୍କୁ କହେ କପିବର ହୃଦୟରେ ଏବେ ଧୈର୍ଯ୍ୟ ଧର ସମର ଶ୍ରୀରାମଙ୍କୁ ମାତା ସେ ଯେ ଭକତ ସୁଖଦାତା ହୃଦୟ ପ୍ରଭୁଙ୍କୁ ସୁମର ତାଙ୍କର ପ୍ରଭୁ ତା ବିମଳ ଏବେ ମୋହର ବାଣୀ ଶୁଣି ବିକଳ ନ ହୁଅ ଜନନୀ ଶ୍ରୀରାମ ବାଣ ହୁତାସନ ରାକ୍ଷସ ପତଙ୍ଗ ସମାନ ହୃଦ ମନରେ ଧୈର୍ଯ୍ୟ ଧର ଦୈତ୍ୟ ଯେ ଜଳିବେ ଏଥର ଭାରତା ଯେବେ ରଘୁନାଥ ପାଇଥାନ୍ତେ ଯେ ଯଥାର୍ଥ କେବେ ବିଳମ୍ବ ସେ ନ କରି ଥାନ୍ତେ ପ୍ରଭୁ ନରହରି ଉଦିତ ସୂର୍ଯ୍ୟଙ୍କ ସମାନ ଶ୍ରୀରାମ ବାଣ ବଳବାନ ଦୈତ୍ୟ ଗଣ ଯେ ନିଶାସମ ଜୀବନେ ବଞ୍ଚିବେ କେଶନ ଏବେ ମୁଁ ତୁମ୍ଭଙ୍କୁ ଜନନୀ ନେଇଯାଆନ୍ତି ସଙ୍ଗେ ଘେନି ପ୍ରଭୁଙ୍କ ଆଜ୍ଞା ମୋତେ ନାହିଁ ହୋଇବି ତାଙ୍କ ପାଶେ ଦ୍ରୋହୀ ମାତା ତୁ ଆଉ କିଛି ଦିନ ହୃଦୟ ଧୈର୍ଯ୍ୟ ତୁ ଘେନ ରୁକ୍ଷ କପି ସେନା ସଙ୍ଗର ଏଥି ପ୍ରବେଶୀ ରଘୁବୀର କରିବେ ରାକ୍ଷସ ବିନାଶ ରକ୍ଷିଣ ତିନି ପୁରେ ଯଶ ତୁମ୍ଭଙ୍କୁ ଧରିବେ ମାଏ ଦେଖିବେ ସ୍ୱର୍ଗେ ଦେବତାଏ ଆକାଶ ପୁଷ୍ପ ହେବ ବୃଷ୍ଟି ଉଶ୍ୱାସ ଲଭିବ ଏ ସୃଷ୍ଟି ଏମନ୍ତ କପି ବାକ୍ୟ ଶୁଣି କହନ୍ତି ଜନକ ନନ୍ଦିନୀ ରେ ପୁତ୍ର ଏବେ ତୁ ହିଁ ଶୁଣ କ୍ଷୁଦ୍ର ଯେ ତୋହରି ସମାନ ଅଛନ୍ତି କପି ସେନା ଗଣ କି କରିବେ ରୁକ୍ଷ ଭବନ ଲଙ୍କାରେ ରାକ୍ଷସ ଯେତେକ ବଳବାନ ସେ କୁଏକ 60 ହାତର ପ୍ରମାଣ ସବୁରି କଳେ ବରମାନ ସତ୍ୟ କହନ୍ତି ହନୁମାନ ପରମ ସନ୍ଦେହ ମମନ ଶୁଣିଣ ସୀତାଙ୍କ ସନ୍ଦେହ ପ୍ରକଟ କଲା ନିଜ ଦେହ କନକ ପର୍ବତ ପରି ଦିଶଇ ହନୁମାନ ସରି ଯୁଦ୍ଧରେ ଏହା ବଳବନ୍ତ ଏ ମହାବୀର ହନୁମନ୍ତ ହୋଇଲା ଭରସା ଏ ସନ ଦେଖିଏ ରୂପେ ହନୁମାନ ସୀତାଙ୍କ ପଦେ ପ୍ରଣମିଲା କ୍ଷୁଦ୍ର ରୂପରେ ପ୍ରକଟିଲା ଜଗତେ ବଳ ବୁଦ୍ଧିହୀନ ବାନର କୂଳ ସେନା ଜାଣ ଲୋଭିଲେ ପ୍ରଭୁ କୃପା ଫଳ ସର୍ପ ହୁଏ ଗରୁଡ଼ କାଳ ଯେ ରାମ କୃପା କୁଲ ଭଇ ତାହାକୁ କାଳ ଯେ ଡରଇ ଏମନ୍ତ କପି ବାଣୀ ଶୁଣି ହରସ ଜନକ ନନ୍ଦିନୀ ବିଶେଷ ବଳ ତେଜ ଭକ୍ତି ଦେଖି ହରସ ସୀତା ସତୀ ତୁମ୍ଭର ବଳ ବୁଦ୍ଧି ବୃଦ୍ଧି ହେଉ ସକଳ କାର୍ଯ୍ୟ ସିଦ୍ଧି ରାମ ଭକତେ ଆଶୀର୍ବାଦ ବୋଇଲେ ହେଇ ନିର୍ବିବାଦ ହୁଅ ତୁ ଅଜର ଅମର ଗୁଣନିଧି ହେ ପୁତ୍ର ମର ଶ୍ରୀରାମ ପଦେ ସଦା ଭକ୍ତି ହେଉ ତ ସ୍ଥିର ବୁଦ୍ଧିମତୀ ସେ ପ୍ରଭୁ ସଦୟା କରିବେ ସକଳ ବିଘ୍ନକୁ ଖଣ୍ଡିବେ ଶୁଣେ ନଏ ମନ୍ତ ଭାରତୀ ଆନନ୍ଦ ହୋଇଲା ମାରୁତି ପରମ ପ୍ରେମରେ ମଗନ ହୋଇଲା କେଶରୀ ନନ୍ଦନ ସୀତାଙ୍କ ପାଦେ ବାରମ୍ବାର ହନୁଜେ ଲଗାଇଲା ଶିର ମାରୁତି ଦୁଇ କର ଯୋଡ଼ି କହେ ଉତ୍ତର ପାଦେ ପଡ଼ି ମାତା ମୁଁ ହୋଇଲି ନିର୍ଭର ଜାଣଇ ଏ ସାରା ସଂସାର ତୁମ୍ଭର ଆଶୀର୍ବାଦ ସତ୍ୟ ଧନ୍ୟ ହୋଇଲି ଲଭିମାତ ମାତା ମୋ ବାନର ଧମ ଏଥି ବହୁତ ଫଳମାନ ଦକ୍ଷିଣ କ୍ଷୁଧାରେ ଉଦର ହେଉଛି ମୋହର ଆକୁଳ ସୀତା ଉବାଚ ସାଦରେ କପି ବାଣୀ ଶୁଣି ବୋଲନ୍ତି ସତୀ ଶିରୋମଣି ଶୁଣରେ ପୁତ୍ର ହନୁମାନ ଦେଖୁଛୁ ଏ ଯେଉଁ ବିପିନ
ଅଛନ୍ତି ବହୁ ରଖୁଆଳ ସମସ୍ତେ ବହୁ ବଳଶୀଳ ଜାନକୀ କଥା ଶୁଣ ଗିର ବୋଲଇ ହନୁମନ୍ତ ବୀର କହେ ହନୁମାନ ତୁମ୍ଭର ମନସ ଥିଲେ ମାତର ତାହାଙ୍କୁ ଭୟ ନାହିଁ ମୋର ମନରୁ ଚିନ୍ତା ଦୂର କର ବାନର ବଳ ବୁଦ୍ଧି ଦେଖି ଯାଓରେ କହନ୍ତି ଜାନକୀ ରାମଚରଣେ ରଖି ମନ ଖାଓରେ ମିଠା ଫଳମାନ ସୀତାଙ୍କ ପାଦକୁ ବନ୍ଦିଣ ହନୁ ଚଳିଲା ମଧୁବନ ବୃକ୍ଷ ଉପାଡ଼ି ଭାଙ୍ଗି ଡାଳ ବାନର ଖାଏ ମିଠା ଫଳ ବହୁତ ରଖୁଆଳ ତହିଁ ଥିଲେଟି ଉପବନେ ରହି ବାନର କାହାକୁ ମାଇଲା କେହୁ ଭୁବନକୁ ଧାଇଁଲା କେ ଭଏ ଉପବନୁ ଭାଗେ କେହୁ କହେ ରାବଣ ଆଗେ ଭୋଦେବ କାହୁଁ କପି ଆସି ଅଶୋକ ବାଟିକାରେ ପଶି କରଇ ଦେଖ ଛାର ଖାର କାହାକୁ ନାହିଁ ତାର ଡର ବାର ତାରା ବଣ ଶୁଣିଲା ବହୁ ବୀର ସର ପେଶିଲା ଦେଖି ବହୁତ ସୁରବୀର ଗର୍ଜଇ ପବନ କୁମାର ସକଳ ରାକ୍ଷସ ଦେଖିଣ ମାଇଲା କପି ଗୋଡ଼ାଇଣ କେତେ ଯେ ଦର ମରା ହୋଇ କେତେକ ଗଲେ ବାର୍ତ୍ତା ନେଇ ରାବଣ ପଠାଇଲା ବୀର ତହିଁକି ଅଶୋକ କୁମାର ବହୁତ ସୈନ୍ୟ ଘେନି ସଙ୍ଗେ ଚଳଇ ସେ ଅସୁର ରଙ୍ଗେ ତାକୁ ଆସିବାର ଦେଖିଣ ଉପାଡ଼ି ବହ ବୃକ୍ଷମାନ ପିଟି ପିଟି ତାହାକୁ ମାରି ହନୁ କରଇ ସିଂହ ରଡ଼ି ମାଇଲା କାହାକୁ ମର୍ଦିଲା କାହାକୁ ଧୂଳି ସାତ କଲା ରାକ୍ଷସ କେବା ବଞ୍ଚି ପ୍ରାଣେ ଯାଇଣ କହଇ ରାବଣେ ଭୋଦେବ ଏ ମର୍କଟ ବଳି ମାରିବ ସମସ୍ତଙ୍କୁ ଧରି ପୁତ୍ରର ବଧ ଶୁଣି ଧୀର ଅତି କ୍ରୋଧରେ ଦଶ ଶିର ପଠାଏ ମେଘ ନାଦ ବୀର ବୀରଙ୍କ ମଧ୍ୟେ ବୀରବର ପଠାଇ ସୁତେ କହେ ବାଣୀ ନ ମାରି ବାନ୍ଧି ଆସ ଘେନି ଦେଖିବା ମର୍କଟ ସାହସ କାହୁଁ ଆସିଛି କେତାଇଶ ଚଳଇ ବୀର ଇନ୍ଦ୍ରଜିତ ସେ ବୀର ଯୋଦ୍ଧା ଅତୁଳିତ ଶୁଣି ତାହାର ଭାତୃବୋଧ ମନରେ ଭରି ବହୁ କ୍ରୋଧ ଆସଇ ଦେଖିଲା ବାନର ବହୁତ ଦାରୁଣ ଏ ବୀର ରାବ ଯେ କିଳି କିଳା କରି ହନୁ ଧାଇଁଲା ଗଦା ଧରି ବିଶାଳ ତରୁ ଉପାଡ଼ିଲା ମେଘନାଦ ପରେ ଫିଙ୍ଗିଲା ଭାଙ୍ଗିଲା ଇନ୍ଦ୍ରଜିତ ରଥ ଫିଙ୍ଗିଲା ଦୂରକୁ ତୁରନ୍ତ ତା ସଙ୍ଗେ ଥିଲେ ଯେତେ ବୀର ଶୋକରେ ମର୍ଦିଲା ବାନର ତାହାଙ୍କୁ ମର୍ଦି ନିଜଙ୍ଗେ ଯୁଝଇ ଇନ୍ଦ୍ରଜିତ ସଙ୍ଗେ ସତେ କି ଗଜରାଜ ଦୁଇ ରଣରଙ୍ଗରେ ମତ ହୋଇ ମୁଥାଇ ମାରିଣ ତାହାକୁ ଚଢ଼ିଗଲା ହନୁ ଗଛକୁ ଦୈତ୍ୟ ଯେ କ୍ଷଣେ ମୂର୍ଚ୍ଛା ଗଲା ଉଠିଣ ମାୟା ଆରମ୍ଭିଲା ବହୁ ମାୟାରେ ଦୁରାଚାର ଜିଣି ନହିଲା କପିବର ବ୍ରହ୍ମାସ୍ତ୍ର ସେ ସନ୍ଧାନିଲା ଦେଖିଣ କପି ବିଚାରିଲା ମୁଁ ଯେବେ ଏହି ବ୍ରହ୍ମସର ନରଖେ ମର୍ଯ୍ୟାଦା ତାହାର ମହିମା ଅପାର ନାଶ ହେବ କରେ ବିଚାର ଦୈତ୍ୟ ଯେ ବ୍ରହ୍ମସର ମାରି ବାନ୍ଧଇ ହନୁମାନେ ଧରି ପଡ଼ୁ ପଡ଼ୁ ସେ ହନୁମାନ ମାରେ ବହୁ ଅସୁର ସୈନ୍ୟ ବୁଝିଲା ଯେବେ ସେହି ଦୈତ୍ୟ କପି ହୋଇଲାଣି ମୂର୍ଚ୍ଛିତ ବାନ୍ଧି ତାହାକୁ ନାଗ ଫାସେ ନେଇଣ ଗଲା ପିତା ପାଶେ ଶିବ କହନ୍ତି ଉମା ଶୁଣ ସୁମରିବାରେ ଯାର ନାମ ଏ ଭବ ବନ୍ଧନ କାଟନ୍ତି ସୁଜ୍ଞାନର ଯେ ସନ୍ଥ ଜ୍ଞାନୀ ବନ୍ଧନେ ପଡ଼ି ତାଙ୍କ ଦୂତ ବସ କି ହେବ ହନୁମନ୍ତ ପ୍ରଭୁର କାର୍ଯ୍ୟ ଲାଗି ଦୋଷ ହୋଇ ଶହେ କପି କଳେଶ ବନ୍ଧା ହୋଇଲା ହନୁମାନ ଶୁଣି ଧାଇଁଲେ ରୁକ୍ଷଗଣ କୌତୁକ ପାଇଁ ତାକୁ ନେଲେ ସଭାପୁରରେ ଉଭା କଲେ ରାବଣ ସଭାକୁ ନୟନେ ଦେଖିଣ ଆଚମ୍ବିତ ମନେ ଦେଖିଣ ରାବଣ ପ୍ରଭୁତ ଆଶ୍ଚର୍ଯ୍ୟ ହୋଇ ବାୟୁସୁତ ସମସ୍ତ ସୁର ଦିଗପାଳ ଭୟ ଅଛନ୍ତି ଯୋଡ଼ିକର ଚାହାନ୍ତି ଭ୍ରୁକୁଟିକୁ ତାର ସମସ୍ତେ ହୋଇଣ ଆକୁଳ ଏମନ୍ତ ପ୍ରତାପ ଦେଖିଣ କେବେ ନ ଡରେ ହନୁମାନ ଗରୁଡ଼ ପକ୍ଷୀ ଡରଇକି ଅହିର ଆଡ଼ମ୍ବର ଦେଖି ରାବଣ କପି କିଅ ନାହିଁ କଟୁବାଣୀ ସେ କ୍ରୋଧେ କହି ସୁମରି ପୁତ୍ର ମୃତ୍ୟୁ ତାର
ହୃଦେ କାନ୍ଦେ ହୋଇ ବିକଳ। ରାବଣ କହେ କ୍ରୋଧ ଭରେ କାହିଁର ବାନର ତୁଆରେ। କାହାର ବଳେ ଛାର ଖାର କଲୁ ବଧୁବନ ବାନର। କେବେ କି କାନେ ନାହ ଶୁଣି ମୋ କଥା ଶଠ ଶିରୋମଣି। ରେ ଶଠ ଶୁଣି ମୋର କଥା ହୃଦେ ତ ନାହିଁ ଭୟ ବ୍ୟଥା। କେଉଁ ଅପରାଧରେ ତୁହି ମାଇଲୁ ଅସୁର ଗୋଡ଼ାଇ। ନାହିଁ କିଆରେ ଶଠ ତୋର ଜୀବନରେ କାହାକୁ ଡର। ଏମନ୍ତ ଶୁଣି ହନୁମାନ କହେ ଶୁଣ ଶଠ ରାବଣ। ଯାହାର ଆଜ୍ଞା ମାନେ ମାୟା ରଚଇ ସଂସାରର କାୟା। ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ପାଳନ କରି ଆଜ୍ଞା ଯାର। ସୃଷ୍ଟିକୁ କରନ୍ତି ପାଳନ କରନ୍ତି ସଂହାର ରକ୍ଷଣ। ଯାର ଆଜ୍ଞାରେ ଅହିପତି ଧରାକୁ ମସ୍ତକେ ଧରନ୍ତି। ସୁରସନ୍ଥ ତାରଣ ପାଇଁ ଯେ ଦେହ ବହୁତ ଧରଇ। ତୋପରି ମୂର୍ଖେ ଶିକ୍ଷା ଦେଇ ସଂସାରେ ଧର୍ମକୁ ସ୍ଥାପଇ। କଠିନ ଶଙ୍କର କୋଦଣ୍ଡ ଯେ ପ୍ରଭୁ କରିଥିଲେ ଖଣ୍ଡ। ତୋପରି ଲକ୍ଷ ଲକ୍ଷ ରାଜା ଫେରିଲେ ଯାଇ ଯହୁଁ ଲଜ୍ଜା। ତ୍ରିଶିରା ଦୂଷଣ ଯେ ଖର ନାସିଲେ ବାଳି ଆଦି ବୀର। ଯାବଳ ମାତ୍ର ଲେଶ ପାଇ ଜିଣିଲୁ ବ୍ରହ୍ମାଣ୍ଡକୁ ତୁହି। ଯା ନାରୀ କରିଛୁ ହରଣ ତାଙ୍କ ଦୂତ ମୁଁ ହନୁମାନ। ବଳ କଥା ମୁଁ ସବୁ ତୋର ଜାଣଇ ମୂରୁଖ ପାମର। ସହସ୍ର ବାହୁ ତୁଲେ ତୁହି ସମର କରିଥିଲୁ ଯାଇ। ବାଳିର ତୁଲେ ଯୁଦ୍ଧ କରି ଲଭିଲୁ ଯଶ କେତେ ହାରି। ଏମନ୍ତ ଶୁଣି ଦଶ ଶିରି ଉଠଇ ଅଟ ହାସ କରି। ରାବଣେ କହେ କପିବର କ୍ଷୁଧାରେ ଖାଇଲି ମୋ ଫଳ। ସ୍ୱଭାବେ ମୁଁ ଅଟେ ବାନର ତାଡ଼ିଲି ବୃକ୍ଷକୁ ସକଳ। ଦେହ ସବୁରି ଅଟେ ପ୍ରିୟ ହେ ରାଜା ଅନ୍ୟ କିଛି ନୁହଁ। ତୋ ମନ୍ଦ ବୁଦ୍ଧି ଦୈତ୍ୟଗଣ ମୋତେ ମାଇଲେ କି କାରଣ। ଯେଉଁ ଦୈତ୍ୟ ମୋତେ ମାରଇ ମୁଁ ତାକୁ ମାଇଲି ଗୋଡ଼ାଇ। ତହୁଁ ବାନ୍ଧିଣ ଇନ୍ଦ୍ରଜିତ ମୋତେ ଆଣିଛି ତବ ସୁତ। ବାନ୍ଧିଲା ବୋଲି ନାହିଁ ଲାଜ ମୁହର୍ଷ ହେବ ପ୍ରଭୁ କାର୍ଯ୍ୟ। କର ଯୋଡ଼ିଣ ମୁଁ ରାବଣ କରଇ ବିନତି ମୋ ଘେନ। ମୋର ଶିକ୍ଷା କଥା ଯେ ବାରେ ଶୁଣତୁ ଦୈତ୍ୟପତି ଥରେ। ଗରବ ତେଜ ନିଜ କୂଳ ପଦ୍ଧତି କର ତୁ ବିଚାର। ଭ୍ରମକୁ ଏଡ଼ି ତୁହି ଭଜ ଦୁଃଖ ହାରି ପଦ ସରୋଜ। କାଳ ନାଶଇ ଚରାଚର ସେ ମଧ୍ୟ ନାଶେ ସୁରାସୁର। ସେ କାଳ ପ୍ରଭୁଙ୍କୁ ଡରଇ ଭଏ ଯେ ଥର ହର ହୋଇ। ସେ ପ୍ରଭୁ ତୁଲେ ତୁ ରାବଣ ନକର ଶତ୍ରୁ ଆଚରଣ। ରାବଣ ମୋର ବୋଲ କର ସୀତା ସମର୍ପି ସେ ପୟର। ପ୍ରଣତ ପାଳ କୃପା ସିନ୍ଧୁ ଖରାରି ରଘୁ କୁଳ ଇନ୍ଦୁ। ରଖିବେ ପଶିଲେ ଶରଣ ପାଶୋରି ତୋ ପ୍ରାଧ ଜାଣ। ଶ୍ରୀରାମ ଚରଣ ପଙ୍କଜ ହୃଦୟ ଧରି ନିତ୍ୟ ଭଜ। ଲଙ୍କାରେ ଅଚଳ ରାଜୁତି ଭୋଗ କର ତୁ ଲଙ୍କାପତି। ଯଶ ପୁଲସ୍ତ୍ୟ ଋଷିଙ୍କର ଅଟଇ ଚାରୁ ଶଶଧର। ପବିତ୍ର ବଂଶ ଯଶ ଗୁଣ ନ ହୁଅ କଳଙ୍କ ରାବଣ। ରାମ ନାମ ବିନାଏ ବାଣୀ ଶ୍ରୁତି ମଧୁର ନହେ ପୁଣି। ବାରେ ତୁ ଘେନ ମୋ ବଚନ ଶ୍ରୀରାମ ପଦେ ଦିଅ ମନ। କାମ ମଦ ମୋହକୁ ତେଜ ଶ୍ରୀରାମ ନାମ ତୁହି ଭଜ। ପିନ୍ଧିଣ ସବୁ ଅଳଙ୍କାର ନ ପିନ୍ଧିବ ସନ ସୁନ୍ଦର। ଦିଶେ କି ସୁନ୍ଦରୀ ନାଗରୀ କହତା ଶୋଭା ତୁ ସୁରାରୀ। ଯେ ଜନ ଶ୍ରୀରାମ ଭୂମୁଖ ପ୍ରଭୁ ତା ସମ୍ପତ୍ତି ଯେ ସୁଖ। ଥିଲେ ନଥିଲା ତାର ସରି ଖ୍ୟାତି ମିଳିଲେ ଦୁଃଖ ପାରି। ଜଳ ନାହିଁ ଯେ ତଟ ନୀର ବର୍ଷାନ୍ତେ ଶୁଷ୍କ ରହେ ଚିର। ପ୍ରତିଜ୍ଞା କରି ହନୁମାନ କହଇ ଶୁଣ ତୁ ରାବଣ। ଶ୍ରୀରାମ ବିମୁଖ ଜନର ରଖନ୍ତା ନାହିଁ ଏ ସଂସାର। ଆରେ ପାମର ରାମଦ୍ରୋହୀ ତୋତେ ନ ରଖିବେ କେହି। ସହସ୍ର ବିଧାତା ଶଙ୍କର ବିଷ୍ଣୁ ନ ରଖିବେ ପାମର। ତେଜ ତୁ ଅଭିମାନ ମଦ ଅନ୍ତେ ସଦା ସେ ସୁଖପ୍ରଦ। କୃପା ସିନ୍ଧୁ ପ୍ରଭୁ ଶ୍ରୀରାମ ଭଜ ସଦା ତାଙ୍କ ଚରଣ। ବୁଝାଇ କହିଲେ ପାବନି ବହୁତ ହିତ କର ବାଣୀ।
विवेक भक्त युक्त भाषा पुणी कीरति न्याय मिशा हसी अभिमानी रावण उत्तरे कहे से अधम बानर बड़ ज्ञानी तुही मोहर गुरु प्राय कही रेखल कपि मृत्युतर हेलाणी निकट पामर अधम मर्कटटा होई मते बुद्धि शिखाई तुही ता शुणी कहे हनुमान तू निश्चय मरिबु रावण तो मति भ्रम होइलाणी कथा तो जना पड़िलाणी कपिर एही बाणी शुणी अति क्रोधरे विंश पाणी क्रोधरे होई जर जर कहोई त्वरित संहार रावण वचन शुणेण मारी गोड़ाती दैत्यगण विभीषण मंत्री सहित एकाले हुए उपस्थित पादरे पड़ी जणाइला बहुत विनती से कला दूत कुमाइले प्रभु नाश होइब नीति सबु विचारी अन्य दंडताकू दियंतु किछि एक पिकु भल बुद्धि ए विभीषण सकले कहिले प्रमाण रावण कहे हसी करी पठाओ अंग भंग करी लांगुड़ प्रिय मर्कटर बुझाई कह सकल कना बांधिण ढाली तैल समस्ते लगाओ नल बानर पुछ हेन होई अतिष्ठ होई फेरी बई निज प्रभु संगे बानर नैण आसीब मुकर जार बल जस गुण एते कवि करे वर्णन से प्रभु केते जे प्रतापी देखिबा जार दूत कपि तार वचन शुणी करने कपि हसई मने मने बाग्देवी साहा हेले मोर मनरे भासे कपिवर राक्षसी रावण आज्ञारे जत्ने लागिले धातिकारे कपि जे लांगोड़ बढ़ाई नगर खेलाए बुलाई नगरे थिला जेते वस्त्र अंटोई नाही तैल घृत कौतुक देखी बाकुठूल होइले सर्व रुक्षकूल पावनी लात मारुथांती समस्ते हसी देउथांती ढोल बजाई सकले बुलांती नगरे नगरे समस्ते देई करताली पुछरे अग्नि देले जाली जलई अग्नि देखी वीर लघु रूप हेला बानर डेई चढ़िला खरतरे कनक अटाली उपरे देखी कपि अटाली परे राक्षसंकर हृद थरे से काले वायु अणचासे बहिला विधाता देशे कपिब पुचुंबे आकाश गर्जई करी अटहास पर्वत सम देह तार लागई हालुका कपिर मंदिर मंदिर से नहीं बिना संकोचे से बुलई जलिला लंकार नगर लोके होइले कलबल छाती मुंड पड़ी सकल बहुमंते होई विकल बापा मा डाकंती कातरे बंचाइब के विपदरे मुहि जे आगु कहिथिली नुहेटिए बानर बोली एकेहु देवता प्रबर निश्चय रूपे कपिवर साधु अवज्ञा कले जान फलई फलटिए सन नगर होई हतशिरी जलई से अनाथ परी एकई निमिष जलिला लंका कटक भस्म हेला शिव कहती उमा शुण जहाँक भक्त विभीषण सृजंती अग्नि से ही जाणु रक्षा होइला तार तेणु ओलटी पालटी नगर जाली सिंधुए निए वीर पुछ बुझाई श्रम हरि पुणी लघु रूपकु धरी जनक सुतांक छामुर उभा होइला जोड़ी कर दियो माता किछि संकेत देई नथिले जेने नाथ मथामणि ताहु काढ़िले हनुको सती समर्पिले अति हरसे कपि करे ताहाकु धइला दरे कहिबु पुत्र हनुमान मोहर साष्टांग प्रणाम तुम्भे जे दयार सागर मो मनस्काम पूर्ण कर जस रक्षक दीन बंधु आरत हारी कृपा सिंधु संकट मोर बेळु बेळ भारी होइला नाथ हर
ଇନ୍ଦ୍ରତନୟ କଥା ତୁହି ପୁତ୍ର ତୁ କହିବୁ ଚେତାଇ ପ୍ରଭୁଙ୍କର ପ୍ରତାପ ବାଣୀ ବୁଝାଇ କହିବୁ ପାବନେ 1 ମାସ ମଧ୍ୟରେ ଯେବେ ପ୍ରଭୁ ଏହାକୁ ନ ଆସିବେ ଶୁଣ ଜୀବନ ମୋର କପି ଆଉ ନଥିବ କଦାପି କେମନ୍ତେ ରଖିବି ଜୀବନ କହ ବିଚାରି ହନୁମାନ ତୋତେ ଦେଖିଣ କପିବର ଶାନ୍ତ ହୋଇଲା ଛାତି ମୋର ଏବେଠୁ ପୁଣି ସେହି ଦଶା ସେହି ଦିନ ସେହି ମନୀଷା ସୀତାଙ୍କୁ ବୀର ହନୁମାନ ବହୁ ମନ୍ଦରେ ପ୍ରବୋଧିଣ ଚରଣେ ନତ କରି ଶିର ଲେଉଟିଲା ସେ ମହାବୀର। ତୃତୀୟ ଅଧ୍ୟାୟ। ଫେରିବା ବେଳେ କପିବର ଗର୍ଜିଲା ସିଂହ ନା ଦେବୀର ସେନାଦ ଦୈତ ବାମାଗଣ ଶୁଣି ଗର୍ଭସ୍ରବିଲେ ପୁଣ ଲଙ୍ଘିଣ ସମୁଦ୍ର ଇଲା ହନୁମାନ କୂଳେ ମିଳିଲା କିଳେ କିଳା ଶବ୍ଦରେ ପୁଣି କମ୍ପାଇ ଦିଏ ସେ ଧରଣୀ ହରସି ସରବେ ଚାହିଁଲେ ଆସେ ହନୁମାନ ଦେଖିଲେ ସର୍ବକପି ଆନନ୍ଦ ହେଲେ କି ନୂଆ ଜୀବନ ଲଭିଲେ ହନୁର ମୁଖ ଯେ ପ୍ରସନ୍ନ ଦେହେ ଅପୂର୍ବ ଦୀପ୍ତିମାନ ଜାଣିଲେ ଆସିଛି ସେ କରି ଶ୍ରୀରାମ କାର୍ଯ୍ୟ ସିଦ୍ଧି କରି ସରବେ ତାକୁ ଘେରି ଗଲେ ସମସ୍ତ କପି ହର୍ଷ ଭରେ ଯେପରି ଛଟ ପଟମିନ ଯଥା କାଳେ ଲଭି ଜୀବନ ବାନର ଚଳିଲେ ସକଳେ ପଚାରି ପଚାରି ମାର୍ଗରେ ପଚାରି ବୁଝନ୍ତି ସନ୍ଦେଶ ପ୍ରବେଶ ରଘୁପତି ପାଶ ପ୍ରବେଶୀ ମଧୁବନେ ଯାଇ ଆରମ୍ଭ କଲେ ଗୋଳ ସେହି ଅଙ୍ଗଦ ସଙ୍ଗତେ ମିଳିଣ ଖାଆନ୍ତି ତୋଳି ଫଳମାନ ମଧୁବନରେ ଜଗୁଆଳେ ବିରୋଧ କରନ୍ତି କାନରେ କପିଏ ମଥ ଯେ ମାରନ୍ତି ନିର୍ବୋଧ ସଭ ଏ ପଳାନ୍ତି ସୁଗ୍ରୀବେ ଯାଇ ଜଣାଇଲେ ଯୁବରାଜ ଯେ କପି ତୁଲେ ଛାର ଖାର ପବନକୁ କରନ୍ତି ନ ମାନି କାହାକୁ ଏମନ୍ତ ସୁଗ୍ରୀବ ଯେ ଶୁଣି ହରସ ମନେ ମନେ ଗୁଣି ପ୍ରଭୁର କାର୍ଯ୍ୟ ସିଦ୍ଧ କରି ଆସିଲେ ଗୋବାନର ଫେରି ଯଦି ସେ ସୀତା ସମାଚାର ନ ପାଇଥାନ୍ତେ ବାନର କେଉଁ ସାହସେ ମଧୁବନେ ଫଳ ଖାଇଥାନ୍ତେ ସେମାନେ ଏମନ୍ତ ବିଚାର ବୀର ପ୍ରବେଶିଲେ ସର୍ବବାନର ସୁଗ୍ରୀବ ପଦ ଧୂଳିସିରେ ସର୍ବବାନର ଲଗାଇଲେ ରାଜା ଅତି ଆନନ୍ଦ ମନ କରିଲେ ତାଙ୍କୁ ଆଲିଙ୍ଗନ ଯେତେ କୁଶଳ ବାର୍ତ୍ତା ସର୍ବ ବୋଲିଣ ପୁଛନ୍ତେ ସୁଗ୍ରୀବ ଏ କାର୍ଯ୍ୟ ରାମ କୃପା ବଳେ ସିଦ୍ଧ ହେଲା ଦେବ ସକଳେ କାର୍ଯ୍ୟ ସିଦ୍ଧ କଲା ଯେ ହନୁ ବଞ୍ଚାଇଲା ଆମ୍ଭ ଜୀବନ ଶୁଣିଣ ସୁଗ୍ରୀବ ହେମନ୍ତ ହନୁକୁ କଲା କୋଳାଗ୍ରତ ହନୁର ତୁଲେ ସଙ୍ଗ ହୋଇ ରାମଙ୍କ ପାଶେ ସେ ଚଳଇ ଆସିବା ଦେଖି ହନୁମାନ ଆନନ୍ଦ ହେଲେ ରଘୁରାଣ କାର୍ଯ୍ୟ ସିଦ୍ଧି ହୋଇଲା ଜାଣି ଶିଳା ଉପରେ ରଘୁମଣି ବିଜୟ କଲେ ଦୁଇ ଭାଇ କପିଏ ପ୍ରଣମନ୍ତି ଯାଇ କପିଙ୍କୁ ଅତି ପ୍ରେମାଦର କରନ୍ତି କରୁଣା ସାଗର ପୁଛନ୍ତି କୁଶଳ ବୋଲିଣ କୁଶଳ ଦେଖି ଶ୍ରୀଚରଣ କହନ୍ତି ଜାମ୍ବବନ୍ତ ବୀର ଶୁଣନ୍ତୁ ପ୍ରଭୁ ରଘୁବୀର ତୁମ୍ଭର ଦୟା ବଳେ ପ୍ରଭୁ କାର୍ଯ୍ୟ ହୋଇଲା ସିଦ୍ଧି ସବୁ ଆମ୍ଭ ଜନ୍ମ ସଫଳ ହେଲା ତୁମ୍ଭର କୃପା ଲାଭ ହେଲା ପବନ ସୁତ ହନୁମାନ ନାଥ କରିଲା ଯେ ସାଧନ ଏହି ସୁଖେ ପ୍ରଭୁ କେଶନ ମୁହିଁ ଯେ କରି ବିବର୍ଣ୍ଣନ ପବନ ସୁତ ଏ ପବିତ୍ର ବିସ୍ତାରୀ ଅଛନ୍ତି ଚରିତ ଜାମ୍ବବନ୍ତଙ୍କର କରଣୀ ଶୁଣିଲେ ଶ୍ରୀ କୋଦଣ୍ଡ ପାଣି ଉଠିଣ ପ୍ରଭୁ ହୃଦୟ ତାକୁ ଧଇଲେ କୁଣ୍ଢାଇ ହନୁକୁ ବଳଶୀଳତା ଗଲା ଛାଇ ପ୍ରଭୁଙ୍କୁ ରହିଲା ନାହିଁ କହ ବୁଝାଇ ବାୟୁସୁତ ବୈଦେହୀ ଅଛନ୍ତି କେମନ୍ତ କେମନ୍ତ ଜୀବନ ଧାରଣ କରିଛି କହ ହନୁମାନ ଶ୍ରୀ ରଘୁନାଥ ବାଣୀ ଶୁଣି ହନୁକ ହୋଇ ଯୋଡ଼ି ପାଣି ଦିବା ରଜନୀ ତୁମ୍ଭ ନାମ ପ୍ରହରା ଦିଅ ଇଟି ପୁଣ ତୁମ୍ଭ ଧ୍ୟାନ କବାଟ ପ୍ରାୟ କିଳି ଅଛନ୍ତି ସେ ହୃଦୟ ଚାବି ପ୍ରାୟ ଦେଇ ନିଜର ଚରଣ ଲୋଚନ ଯୁଗଳ କେଉଁ ବାଟରେ ପଞ୍ଚ ପ୍ରାଣ ପଳାଇ ପାରିବ ପବନ ଆସିବା କାଳରେ ସେ ମତେ ବୁଝାଇ କହିଥିଲେ କେତେ ଜୟନ୍ତ କାକ ଉପାଖାନ ଚେତାଇ କହିବାକୁ ପୁଣ ମଥାମଣିକୁ କାଢ଼ି ମତେ ସମର୍ପିଲେ ମା ତମ ହାତେ ଶୁଣିଣ ପ୍ରଭୁ ମଥାମଣି ଲଗାନ୍ତି ଭରେ ରଘୁମଣି ଲୋତକ ଭରେ ଦୁଇ ନେତ୍ରେ କହିଛି ସୀତା ବାଣୀ ଯେତେ ହେଦିନ ବନ୍ଧୁ ଆର୍ତ୍ତହର ପ୍ରଣତି ମୋର ଘେନା କର ଅନୁଜ ଲକ୍ଷ୍ମଣ ସହିତେ ଚିନ୍ତଇ ସଦା ମୁହିଁ ଚିତେ ମନ କର୍ମ ବଚନେ ମୁହିଁ ସର୍ବଦା ଅନୁଗତ ରହି
कि अपराध मो देखिल मोते रघुनाथ तेजिल एकमातर अवगुण जहा अछि मोहर शुण तुम्भर वीर हे शरीर न तुटई जा मोहर मोहर दोषी सिना मात्र अटई जोड़ा दुई नेत्र तुम्भर दर्शन आसे मरण मो देह नग्रासे न तुटी तुम्भ विरहरे एतनु जानता नले निश्वास पवनरे जଳି जानता तनु तुला करी दर्शन लोभरे मात्र अधम एही दुई नेत्र बंचिबा आशारे जीवन सिंचई से हु घन घन विरह नलको सेही लिभाई बंचाई रखई माता विपत्ति बहु घोर से दुख नब निवासार हे प्रभु निमेष प्रत्येक कल्प समभिते तांक खळ बळ जीर्णनाथ उद्धर सीतांको त्वरित दुख शुणी सुख सागर नेत्र झराई अश्रु जल काय मन वाक्य जेहि मोहर शरण नियई स्वप्न कि दुख पड़े ताकू जे नित्य धरे मो नामकू एमंत प्रभुक वचन शुणी बोलई हनुमान तुम्बर नाम स्मरण जे नित्य न करे भजन किपरि ताहांकु गोसाई बोलिबा संसार रे सेही एक विपत्ति बड़ कथा दैत्य नाशेण हर व्यथा हनुको चाहे रघुवीर तो परि उपकारी मोर सुर मनुष्य मुनि केही संसार मध्य जे नाही कियो बा प्रति उपकार करि पारिबी मुहि तोर तोहर सन मुखे मोर मन हुई लाज भर शुण हनु तोहर ऋण सुझी न पारि बय जन्म हनुमान को पुन पुन चाहती राजी बलोचन शरीर पुल कौठई नेत्ररु अश्रु झरुथाई शुणेन प्रभुंक वचन श्रीमुख देखी हनुमान हनुर अंतरे हरस कहिण त्राही जगदीश लोटई दुई पाद धरी प्रेमाकुल रे हृद भरी कपि को उठाती सादरे कपि न उठे भाव भरे प्रभु श्रीराम कंज करे ताहार शिरे परसिले कहु कहु कथा तांकर मुगध शिवंक अंतर पुणी मन को सावधान करिण मौळे मंडन आरंभ कले दिगंबर सुपुण्य संवाद सुंदर भूमिरु कपि कुठाई उररे लगाइले नेई कर धरिण पासे ताकू धीरे बसाइले कपिकू कहरे कपि रावणर सुसुरक्षित लंकापुर जाइण पोड़ी लुके मत दुर्ग जे दुर्ग महत प्रभुଙ୍କୁ प्रसन्न जानिण बोलई वीर हनुमान तेजिण अभिमान गर्व कहई वचन से ध्रुव बानरंकर बाहादुरी संसारे जानती सबुरी एडाल से डाल को डेई उदा मारिण बुले सेही सिंधु को लंघी मुमातर गलिटी जहा लंकापुर भांगिण जहा मधुबन माइली मुह सुरगण एसबु नुहे मोर बल प्रभुंक प्रतापर फल तू दया कलु जहा ठारे अगम्य किस अछि तारे मोहर प्रताप नल तुला जालिबा मात्र छार आत्मपुरुष प्राय होई संसारे अछ सर्वठाई जेलभे तोहर दया को दुबर हुए महामेरु घेनत मोहर विनती तोपादे अखंड भक्ति प्राप्ति हेउ प्रभु मोरे जे भक्ति शिव मति हरे एमंत कपि वाक्य शुणी अस्तु होइले धनुष पाणी शिव कहती शुणु मा श्रीराम भाव जारे जणा जार हृदय भक्ति थिब से केबे आने न भजिब जाग्रत हुए संवाद जार हृदय आनंद राम भक्ति मिले तारे से धन्य अटे संसारे एमंत प्रभु बाणी शुणी बानर कले जय ध्वनि आनंद जय ध्वनि कले बन आकाश कंपाइले तहु कपिराज डकाई श्रीराम पारो से बसाई कहती हुओ एबे सज जीवाणे सीतांकु आज विलंब काहीं आउ कल बल बहन आगभर मोहर आज्ञा देई डाक सबु बानर सैन्य जाक आकाशे रहीण देवता देखिए कौतुक बारता कुसुम बरसी चलिले आपण लोके सेहु गले सुग्रीव जुथ जुथ करी डकाए सैन्य भालु हरी घेनिण नाना रूप बन आसंती सर व्यवहन रघुमणि श्रीपयर समस्ते लगाइले शिर गर्जंती कपि बलियार भल्लुक बल बपुधर श्रीराम सर्व सैन्य चाहि कलिले बल ताओ नाही
ରଘୁମଣିଙ୍କ କୃପା ବଳ ପାଇଣ ସର୍ବ କପିକୂଳ ପକ୍ଷଯୁକ୍ତ ଗିରି ସମାନ ପ୍ରକଟିଲେ ସେ ବଳବାନ ହର ସେ ପ୍ରଭୁ ବିଜେ କଲେ ମାର୍ଗେ ସୁଲକ୍ଷଣ ଦେଖିଲେ ସୀତାଙ୍କ ମାମାଙ୍କ ସ୍ଫୁରଇ ଶ୍ରୀରାମ ବିଜୟ ସୂଚାଇ ସୀତାଙ୍କ ହୁଏ ସୁଶକୁନ ରାବଣର ଯେ ଅଶକୁନ ବହୁ ଭାଲୁ ମର୍କଟ ଶ୍ରେଣୀ କେୟ ବାପାରି ବବରଣୀ ଲଙ୍କା କଟକେ ସେ ଚଳନ୍ତି ଭୀମନାଦରେ ଗରଜନ୍ତି ଚଳନ୍ତି ଗିରି ବୃକ୍ଷ ଧରି ନଖକୁ ଆୟୁଧ ସେ କରି ଆକାଶ ଭୂତଳେ ଯାଆନ୍ତି ଆନନ୍ଦେ ଶ୍ରୀହରି ଉଠନ୍ତି ସିଂହନାଦେ କପି ଚଳନ୍ତି ଦିକ୍ପାଳେ ଡରେ ଚିତ୍କାରନ୍ତି ମହିଦିଗଜ ଯେ ଚିତ୍କାରେ ଉଠଇ ଧରି ଗିରିବରେ ଗରଭ ଆଲୋଡ଼ି ସାଗର ଉଠଇ ଶଶୀ ଦିନକର ଧାବନ୍ତି ହୋଇ ମତୁଆଲା କରିଣ ନାଦ କିଳିକିଳା କିନ୍ନର ମୁନି ନାଗସୁର ଭାବନ୍ତି ଦୁଃଖ ହେଲା ଦୂର କେଶବ ଈଶ୍ୱର ଶ୍ରୀହରି ପ୍ରବଳ ପ୍ରତାପ ତାଙ୍କରି ରାମ ରାଘବ ଜୟ ଜୟ ହରଣ କର ଭବ ଭୟ ଏମନ୍ତ ପ୍ରଭୁ ଗୁଣ ସ୍ମରି ଚାଲନ୍ତି ମର୍କଟ କେଶରୀ ରୁକ୍ଷବାନର ପାପ ଭାର ସହି ନ ପାରି ଶସ୍ତ୍ର ଶିର ମୁରୁଛା ଯାଇ ବାରମ୍ବାର ଦଂଶନ୍ତି ପିଠି କମଠର ଶ୍ରୀରାମ ପୁନେ ଅଭିଯାନ ସେ ଯେ ପୂର୍ବ ସୁଖଧାମ ଏମନ୍ତ ଯାଇଣ ଶ୍ରୀରାମ ପ୍ରବେଶିଲେ ସିନ୍ଧୁ ପୁଳିନ ବୁଲି ଭଲ୍ଲୁକ କପିବୀର କରିଲେ ସୁଫଳ ଆହାର ଭାବନ୍ତି ନିଶାଚର ଗଣ ବାନର ବହୁ ବଳବାନ ରାକ୍ଷସଙ୍କର ବହୁ ଶଙ୍କା ଯେଦିନ ପୋଡ଼ି ଗଲା ଲଙ୍କା ସରବେ କରନ୍ତି ବିଚାର ରାକ୍ଷସ ଲଭିବେ ସଂହାର ଯାହାର ଦୂତ ବଳ ମୁଖେ ବରଣି ପାରୁ ନାହୁ ରଖେ ସେ ଯେବେ ଲଙ୍କା ଆସିବ କିଏ ବାଉ ବରତିବ ଦୂତ ମୁଖ ବାଣୀ ଶୁଣିଣ ମନେ ବିଚାରି ପୁରଜନ ବ୍ୟାକୁଳ ହୁଅ ଅନ୍ତର ମନ୍ଦ ଧରି ହୁଏ ଅଧୀର ରାକ୍ଷସ ରାଜ ପାଦ ଧରି ଏକାନ୍ତେ କହେ କର ଯୋଡ଼ି କହଇ ମଧୁର ବଚନେ ନୀତି ବୁଝାଇ ଧୀର ମନେ ହରି ତୁଲେ ବାଦନ କର ବଚନ ମାନ କାନ୍ତ ମୋର ମନରେ ହେତୁ କର ସ୍ୱାମୀ ମୋହର ବୋଲ ହିତ ଜାଣି ଯାହାଙ୍କ ଦୂତ ବାହାଦୁରୀ ଶୁଣିଣ ଏହି ଲଙ୍କାପୁରୀ ରାକ୍ଷସ ଗୃହିଣୀଙ୍କ ଗର୍ଭ ନାଥ ହେଇଲା ଡରେ ଶ୍ରବ ତାଙ୍କ ସମର୍ପିତା ଘରଣୀ ଆନନ୍ଦେ ଭୋଗ ଏ ଧରଣୀ ତୁମ ବଂଶ କମଳ ବନ ସୀତା ଯେ ଶୀତ ରାତ୍ରି ସମ ନ ଫେରାଇଲେ ସୀତା ସତୀ ତୁମ୍ଭଙ୍କୁ ନାହିଁ ଭଲ ଗତି ଶଙ୍କର ବାସୁ କି ଚାହିଁଲେ ରକ୍ଷା ନ କରି ବେଟି ଭଲେ ରାକ୍ଷସ ଗଣ ଭେକ ସମ ରାମଙ୍କ ବାଣ ସର୍ପ ଜାଣ ଗ୍ରାସିବା ଆଗୁ ସର୍ବତେଜ ବୁଦ୍ଧି ବିଚାରି ମନେ ହେଜ ତେଜିଣ ଦମ୍ଭ ଅହଙ୍କାର ପଶ ଶରଣ ସେ ପୟର ଶ୍ରୀପଦେ ଶରଣ ପଶିଲେ ଅଭୟ ପ୍ରାପ୍ତି ହେବ ଭଲେ ଆନନ୍ଦେ ରାଜ୍ୟ ଭୋଗ କର ପ୍ରଭୁଙ୍କ ପାଦେ ଆଶ୍ରା କର ସେ ପ୍ରଭୁ ରାମ ଦୟାମୟ ଦୂର କରିବେ ସର୍ବଭୟ ଶୁଣିଣ ମନ୍ଦ ଦରିବାଣୀ ହସଇ ଶଠ ଅଭିମାନୀ ନାରୀ ଜାତିର ଏହି ଭାବ ସର୍ବଦା ସଭୟ ସ୍ୱଭାବ ମୋହର ମଙ୍ଗଳ ସମୟେ କିମ୍ପା ଦେଖାଇ ସେତେ ଭୟେ ମର୍କଟ ଦଳ ଆସି ଯେବେ ମୋହରପୁରରେ ପଶିବେ ଖାଇ ତାଙ୍କୁ ଆନନ୍ଦ ମନେ ଯିବେ ଅସୁର ଗଣେ ଯାହାର ଭୟେ ଲୋକପାଳ ଥରନ୍ତି ମନେ ଭରି ଡର ତାହାର ସ୍ତ୍ରୀ ଡରି ମରେ ହସିବେ ପୁଣି ଏ ସଂସାରେ ଶଠ ଏତେ କହି ହସିଲା ସ୍ତ୍ରୀକୁରେ ଲଗାଇଲା ମଦ ଗର୍ଭରେ ଯାଇ ହେଳେ ପ୍ରବେଶ ହେଲା ସଭାସ୍ଥଳେ ମନ୍ଦ ଦରିର ମନେ ଚିନ୍ତା ବିପରୀତ ହେଲା ବିଧାତା ସଭାରେ ବସନ୍ତେ ଦଇତ ସନ୍ଦେଶ ଆସି କହେ ଦୂତ ସିନ୍ଧୁ ତୀରରେ କପିସେନା ପ୍ରବେଶ କଲେଣି ମଣିମା ମନ୍ତ୍ରୀଙ୍କୁ ପଚାରେ ରାକ୍ଷସ ବିଚାର ଏବେ ହେବ କିସ ହସିଣ କହନ୍ତି ସକଳେ କି ବାଡ଼ର ଛାର ବାନରେ ଜିଣିଛ ସୁରା ସୁରଣ ଏହାଙ୍କୁ ଡର କି କାରଣ ମନ୍ତ୍ରୀ ବୈଦ୍ୟ ଗୁରୁ ତିନି ହେ ସଭୟ ପ୍ରିୟ ବାଣୀ କହେ ରାଜଦେହ ଧର୍ମ ଏ ତିନି ପଦାର୍ଥ ନାଶ ହୁଏ ପୁଣି ସେ ଦଶା ହେଲା ରାବଣର ସଭାରେ ସ୍ତୁତି କଲେ ତାର ଆସିଲେ ବିଭୀଷଣ ବୀର ଚରଣେ ନତ କଲେ ଶିର ବସିଲେ ଆନସନରେ ଯାଇ କହଇ ଅବସର ପାଇ କୃପାବିଧି ଯେ ବେର୍ପଚାର କରିବାକୁ ମତେ ବିଚାର ବୁଦ୍ଧି ଅନୁସାରେ ମୋହର ଭାଇ ମୁଁ ଦେବି ଯେ ଉତ୍ତର ନିଜର କହିଲାଣ ଯେବେ ବିଚାର ଶୁଭ ଗତି ଭବେ ପର ନାରୀର ଆଶାର ତେଜ ସୁଜସେ ସୁଖେ ଭୋଗ ରାଜ୍ୟ ନହିଲେ ତୁମ୍ଭ ହିତ ନାହିଁ ଚତୁର୍ଥ ଚନ୍ଦ୍ର ପରି ହୋଇ
14 ଭୁବନରେ ସେହି ଏକ ଛତ୍ରପତି ବୋଲାଇ ଜୀବର ଦ୍ରୋହେ ଗତି ତାର ହୁଅଇ ନଷ୍ଟ ହେତୁ ଧର ମାନବ ଗୁଣର ସାଗର ସର୍ବଜୀବ ଠାରୁ ଚତୁର ଅଳପ ଲୋଭ ପାଇ ସେହି ଅନେକ ଧନ୍ଦା ସେ ଲୋଭଇ ଲୋଭ ମଦ କ୍ରୋଧ ଯେ କାମ ଏ ନରକର ବାଟ ଜାଣ ଏସବୁ ବର ଜିଣ ଭାଇ ଭଜ ଶ୍ରୀରାମ ପଦେ ଯାଇ ଯାହାଙ୍କ ସାଧୁ ସନ୍ଥ ଧ୍ୟାନ କରନ୍ତି ସର୍ବଦା ଭଜନ ଭାଇ ରାମ ନୁହନ୍ତି ନର ଭୂପାଳ ଭୁବନ ଈଶ୍ୱର ସେ ଯେ କାଳର ଅଟେ କାଳ କାଳ ଯାହାର ପରିବାର ପରମ ବ୍ରହ୍ମ ସେ ଅନନ୍ତ ଅନାମ ଅଜ ଭଗବନ୍ତ ସର୍ବବ୍ୟାପକ ଅର୍ଜିତ ଯାହାର ନାହିଁ ଆଦି ଅନ୍ତ ଗୁରୁ ବ୍ରାହ୍ମଣ ହିତକାରୀ ସେ ପ୍ରଭୁ ନର ରୂପଧାରୀ ଶ୍ରୀରାମ ସଜ ନୌରଞ୍ଜନ କୃପା ସିନ୍ଧୁ ଖୋଳ ଗଞ୍ଜନ ବେଦ ଧର୍ମର ଯେ ରକ୍ଷକ ସନ୍ଥ ସୁର ମନୋରଞ୍ଜକ ବୈରୀ ଭାବ ତେଜି ଭାଇ ପାଦେ ଶରଣ ପଶ ଯାଇ ସେ ଯେ ପ୍ରଣତ ଦୁଃଖ ହର ରଘୁକୁଳର ଦିବାକର ସମର୍ପିତାଙ୍କୁ ବହି ଦେହି ଭଜ ଶ୍ରୀରାମ ପଦେ ଯାଇ ଯେ ବିଶ୍ୱଦ୍ରୋହ ପାପ କରେ ଶରଣ ସମ୍ଭାଳନ୍ତି ତୀରେ ମନରେ ହେ ଯ ମହାବୀର ଏ ପ୍ରଭୁ ପ୍ରକଟ ଶରୀର ଯା ନାମ ନେଲେ କ୍ଷଣେ ଦଣ୍ଡେ ଅଶେଷ ପାପ ହେଳେ ଖଣ୍ଡେ ପାଦରେ ପଡ଼ି ବାର ବାର ମୋର କହିବା ଘେନା କର ମାନ ମଦକୁ ତେଜି ଭାଇ ଶ୍ରୀରାମ ପଦେ ଭଜ ଯାଇ ପୁଲସ୍ତ୍ୟ ଋଷି ଶିଷ୍ୟ ହାତେ ବାର୍ତ୍ତା ପଠାଇଥିଲେ ତୋତେ ଏ ଅବସରେ ତୋତେ ମୁହିଁ କହିଲି ସେହି କଥା ଭାଇ ମନ୍ତ୍ରୀର ନାମ ମାଲ୍ୟବନ୍ତ ବିବେକ ଚତୁର ପଣ୍ଡିତ ସେ ବିଭୀଷଣ କଥା ଶୁଣି ମନରେ ତାକୁ ହିତମଣି କହଇ ଆହେ ନୃପବର ତୁମ୍ଭର ଭ୍ରାତା ନୀତିଧର ଯାହା କହିଲେ ବିଭୀଷଣ ମନରେ ତାଙ୍କୁ ତୁମ୍ଭେ ଘେନ ଏତେକ ଶୁଣି ରାବଣ କହଇ ଶଠ 2 ଜଣ ଗାଓ ମୋର ଗ୍ରତେ ଆସି ବୈରୀର ବଢ଼ାଇ ମିଶି ଦୁହିଁଙ୍କୁ କରି ଦିଅ ଦୂର ଗଲେ ମନ୍ତ୍ରୀ ଆପଣାପୁର କର ଯୋଡ଼ିଣ ଉଭା ହେଲା ତହିଁ ବିଭୀଷଣ ବୋଇଲା କହଇ ଭାଇ ଶୁଣ ମୋର ବିନୀତ ଏମ ଦଶ ଶିର ବେଦ ପୁରାଣ ଅଛି ଭଣି ଶୁଣନ୍ତୁ ଆହେ ନୃପମଣି ସୁମତି କୁମତି ଜାଣ ଅଟଇ ସମସ୍ତଙ୍କ ଗୁଣ ହୋଇଲେ ଜାଣ ତୁ ସୁମତି ବଢ଼ଇ ଅଚଳ ସମ୍ପତ୍ତି କୁମତି ଠାରୁ ଉପଜଇ ଅପାର ବିପତ୍ତି ଘଟଇ ତୁମ୍ଭଙ୍କୁ ଗ୍ରାସ କୁମତି ଫଳଟି ବିପରୀତ ଅତି ହିତକୁ ମଣୁ ଛ ହିତ ଶତ୍ରୁଙ୍କୁ ମଣୁ ଅଛ ମିତ୍ର ନିଶାଚର କୂଳର ଜାଣ ସୀତାଜି କାଳ ରାତ୍ରି ସମ ସୀତାରେ କିମ୍ପା ଇଚ୍ଛ ପ୍ରୀତି ଏ ତୁମ୍ଭ ବିପରୀତ ମତି ମାଗୁଛି ପାଦ ଧରି କରେ ରଖ ମିନତି ମୋର ବାରେ ତୁମ୍ଭର ହିତ ହେବ ଜାଣ ସୀତା ସମର୍ପି ନେଇ ରାମ ବେଦ ପୁରାଣ ସନମତ ଯେବାଣୀ ସାଧୁ ସମର୍ପିତ ଶୁଣାନ୍ତି ନୀତି ମିଶାବାଣୀ ରାବଣୀ ବିଭୀଷଣ ଭଣି ଶୁଣି କ୍ରୋଧରେ ଦଶାନନ କହଇ ହୋଇ କମ୍ପମାନ ରେଖଳ ବିଭୀଷଣ ଶୁଣ ତୋହର ଆସନ ନିଧନ ମୋହର ବଳେ ତୋ ଜୀବନ ରହିଛି ପାମର ଜ୍ଞାନ ଶ୍ରୀରାମ ସଦା ଶତ୍ରୁ ମୋର ତା ଶୁଭ କରୁଛୁ ବିଚାର କହ ତୁ କେ ଅଛି ଜଗତେ ଯାରେ ଜିଣିଛି ନିଜ ହାତେ ମୁଖର ହୀନ ମୋର ପୁର ତପି ଗଣ ପ୍ରୀତି ତୋହର ଯାଅ ତୋରାମେ କର ପ୍ରୀତି ତାଗେ ବଖାଣିବୁ ନୀତି ରାବଣ ପଦାଘାତ କଲା ବିଭୀଷଣ ପଦେ ଲୋଟିଲା ତା ପାଦେ ନତ କରି ଶିର ବିନତି କରେ ବାରମ୍ବାର ଶଙ୍କର କହନ୍ତି ଗୌରୀ ଏତ ସାଧୁର ବାହାଦୁରୀ ମନ୍ଦ ଯେ ଚିନ୍ତି ବାଜନର ଉପକାରୀ ହୁଏ ତାହାର ତୁମ୍ଭେ ମୋ ଭ୍ରାତା ପିତା ସମ କାନ୍ଦି କହଇ ବିଭୀଷଣ ପ୍ରହାର ମତେ କଲ ତୁମ୍ଭେ ହରିଭଜନ କର ଏବେ ଏତେ କହିଣ ବିଭୀଷଣ ସକଳେ ଶୁଣ ଏ ବଚନ ସତ୍ୟ ଶ୍ରୀରାମ ଭଗବାନ ସଭାତ କାଳ ବସ ଜାଣ ସେ ପାଦେ ପଶି ବିଶରଣ ଏହା ମୋ ସଂକଳ୍ପ ଜାଣ ପଶ୍ଚାତେ ନ ଦେ ବୁଟି ଦୋଷ ହୋଇବ ନିଶ୍ଚୟ ତ ବିନାଶ ଚଳିଲା ବିଭୀଷଣ ବୀର ଲୋଡ଼ିଲା ଶ୍ରୀରାମ ପୟର ସେଦିନ ରାକ୍ଷସଙ୍କ ଆୟୁ କ୍ଷୀଣ ହୋଇଲା ଚାହୁଁ ଚାହୁଁ ବୋଲନ୍ତି ଉମା ମୁଖ ଚାହିଁ କୈଳାସପତି ଭୂତ ସାହିଁ ସାଧୁର ହେଲେ ଅପମାନ ବିନାଶ ସକଳ କଲ୍ୟାଣ ରାବଣ ବିଭୀଷଣ ତ୍ୟାଗ କରିଲା ପଡ଼ିଲା ଦୁର୍ଭାଗ୍ୟ ଲଙ୍କାରୁ ବିଭୀଷଣ ହର୍ଷେ ଚଳିଲା ସୀତା ପତି ପାଶେ ସତେ ପୁରିବ ତାର ଆସ ଉପୁଜେ ସତ ଅଭିଳାଷ ଦେଖିବି ପ୍ରଭୁ ପଦଦଳ ଭକତ ସୁଖ ଦକମଳ
जे पद पर से पत्थर अहल्या होइला निस्तार पवित्र होइला कानन दंडक पंच बटी जान जे पद सदा सीता सती अंतरे चिंता करुथांती जे पद धाइला पछरे माया कुरंगे माया धरे हर हृदरे पद्म होई जे पद सदा विराजई से पाद पद्म को देखिबी नेत्रम पवित्र करिबी आहम बड़ भाग्य फले देखिबी राम पद डोले जे पाद पादुकाकु धरी भरत नेले सिरे धरी से पाद पंकजर रज लभिब ए अधम आज सप्रेम करिण विचार प्रवेश हेला सिंधु तीर कपि देखिले विभीषण भाविले पेशी चिरावण दक्षिण कपि गणेताकू संदेश देले सुग्रीव को जाइण रघु वीर पास सुग्रीव कहिला संदेश रावण भाई सेहि वीर लोड़ई आसी बछा मोर सुग्रीव पुछंती राघव कुहंतु शुभ कि होइब उत्तरे सुग्रीव कहि शुण दयालु भावग्राही जन्म निशा चरजनी ताहार माया नुहे जाने कामरू पिता मस देही कि कारणे से हुआ सही भेद आंभ बुझिबा पई भाबई मुहि से आसई बांधिण रखिबा ताहाकू पांचिछि मने मुएहाकू कहंती सुग्रीव कुराम कहिल उचित वचन मात्र सखा पण मोहर रखे शरणागत मोर प्रभुଙ୍କ बाणी शुणी हनु हरसी उठई तनु भक्त वत्सल भावग्राही ता बिनु किछि जाने नाही हानि हेब भावी मनकू जेते जे शरणागतकू से पापी पामरर मुख चाहिले न मिलई सुख पापଙ୍କ मध्य परमाद कोटिए विप्र करबोध शरण पशिले मठारे शरण संभाळे मुतारे जीव सम्मुख हेले मोर अनेक पाप खंडे तार स्वभाव पापी जनकर विदित ए सारा संसार मन ता केबे न पसई मोर भोजन न करई विभीषणर मति जेबे होई थांता फल तेबे मो सम्मुखे से कि आसंता जानिन मते रुक्ष हंता निर्मल अटे जार चित्त छंद कपटु जे रहित से जन्म प्रिय अटई से अंत काले मते पाई भेद छिद्र करी रावण पेशिछि जेबे विभीषण मोहर मने क्लेश नाही शुण सकल कपितहि संसारे जेते कराक्षस लक्षण करी पारे नाश भयरे पलाई आसीण मोहर लोड़ई शरण मोहर निज प्राण परी रखिबी भय दूर करी भले अबाक पटे थाई घेनिण आस ताकू जाई एसने भाषन्ते श्रीराम सादरे गले कपिगण हनुमान गद दुई विभीषण को संगे नहीं ताहांको पर मुआदरे नेले श्रीराम छामरे दूररू देखी दुई भाई नयन लोतक झरई शोभाधामक छवि देखी तार नयन पड़े थकी श्रीराम कमल नयन दुखीर आर तमोचन श्यामल कोमल शरीर प्रलम्ब बाहु दंडधर विशाल प्रशस्त हृदय श्रीमुख श्री शोभामय भरिला तार नेत्रनीर पुलकी उठिला शरीर धैर्य धरी से मनर कहई सुकोमल गिर भोर भूनाथ सुरपाल मुहिजे जात दैत्यकूल चेउ रावण लंकानाथ मुझे तार कनिष्ठ भ्रात ए देहे सदा पापे रति जेसने भलु कर प्रीति सुजस शुणी मुतुंभर आसिछि तेजी लंकापुर तुम्भे जे भव भाराहारी शरण रक्षण श्रीहरि त्राही कर ए दिन दुखी दुख हरि शरण रखी एमंत कही दंडवत करिला प्रभु पादगत आनंदे गद गद होई उभा होइले रघुराई दिनर वाणी शुणी कन प्रभु होइले तो समन हृदय ताकू लगाइले भुज पाशरे बांधि देले सादरे निज पासे नेई अनुज सहित बसाई सुभाषे भक्त मनोहर पुछिले बारण कुशल कुस्ताने रही अछ जेणु कह सकल वार्तायणु खल दल रे दिवाराती निवास तुम्भ लंकापति धर्मे मति के ने तुम्भर कुहंतु सखा करि स्थिर मु जाने स्वभाव तुम्भर शशांक परि जे विमल तुम्भे जे न लोड़िय नीति पालन कर सदा नीति नरकवास पछे हेउ दुष्ट संगत प्राप्ति न हो सुसंग उत्तम संसारे कुसंग दुख मो विचारे आनंदे कहे विभीषण निरेखी प्रभुଙ୍କ वचन
ମୋହର ସମସ୍ତ କୁଶଳ ଦର୍ଶନେ ତୋ ପଦ ଯୁଗଳ ସହଜେ ଦେହ ନଶ୍ୱର ଜୀବର ଜାଣେ ଏ ବିଚାର ସପନେ ନ ପାଏ ବିଶ୍ରାମ ପଥ ଭ୍ରାନ୍ତେ କଲେ ଗମନ ହୃଦୟ ବସେ ଖଳ ବୁଦ୍ଧି ଲୋଭ ମୋହ ମଦ କାମାଦି ନୋହିଲେ ପ୍ରକଟ ହୃଦର ପ୍ରଭୁ ଧରିଣ ଧନୁସର ଯୌବନତା କାଳରାତ୍ରି ମମତା ଅଟେ ତାତି ମେରି ନ ଲୋଭେ ସୁଖର ସେଲେସ ସଦା ପ୍ରାପତ ରାଗ ଦେଶ ସଦା ବସନ୍ତି ଜୀବ ହୃଦେ ତବ କୃପା ନ ହେଲେ ଭଜେ ଏବେ ତ ପଦ କଞ୍ଜ ଦେଖି ପବିତ୍ର ହେଲା ମୋର ଆଖି କୁଶଳ ହେଲା ସବୁ ମୋର ମେଣ୍ଟିଲା ଭବ ଭୟ ଘର ତୋର କରୁଣା ଯାରେ ହୋଇ ତ୍ରିତାପତାକୁ ନ ଲାଗଇ ମୁନି ସାଚର ଯେ ଅଧମ ଜାଣେ ନା ଶୁଭ ଆଚରଣ ରୂପ ଯାମୁନି କରି ଧ୍ୟାନ ପ୍ରାପ୍ତ ନୁହନ୍ତି ଦର୍ଶନ ଯେ ପ୍ରଭୁ ଅତି ଅଗୋଚର ସେ ମତେ ଲଗାଇଲେ ଉର ଭାଗ୍ୟ ମୋ ଅତି ଅନୁପମ ଦେଖିଲି ପ୍ରଭୁ ସୁଖଧାମ ଅଗମ୍ୟ ଯାହା ବ୍ରହ୍ମା ଶିବେ ସେ ପଦ ପ୍ରାପ୍ତ ମୋତେ ଏବେ କହନ୍ତି ରାମ ତୁମ୍ଭେ ଶୁଣ ମୋର ସ୍ୱଭାବ ବିଭୀଷଣ ଭୂଷୁଣ୍ଡି ଗୌରୀ ଶଙ୍କର ଏତେ ନିଜଣଙ୍କୁ ଗୋଚର ଚରାଚର ଦ୍ରୋହୀ ଯେ ଜନ ଶେଷରେ ନିଏ ମୋ ଶରଣ କପଟ ମୋହ ଛଳ ମଦ ବରଜି ଭଜେ ମୋର ପଦ ସାଧୁ ସମାନ ତୋରା ହୁଏ ଅନ୍ତକାଳେ ବୈକୁଣ୍ଠ ଯାଏ କୁଟୁମ୍ବ ବନ୍ଧୁ ପିତା ମାତା ତନୁ ଧନ ପୁତ୍ର ଦୁହିତା ଯୋଖି ଏକାଧାରେ ବନ୍ଧନ ମୋପାଦେ ବାନ୍ଧେ ଯେହୁ ମନ ସମଦରସି ଇଚ୍ଛାହୀନ ହରସ ଶୋକ ଭୟ ଶୂନ୍ୟ ସେ ଜନ ଅତି ପ୍ରିୟ ମୋର ସଦା ସହାୟ ହୁଏ ତାର ତୋ ପରି ସାଧୁ ପ୍ରିୟ ମୋର ମୁଁ ସାଧୁ ପାଇଁ ଅବତାର ସୁଗୁଣ ପୂଜା ପ୍ରିୟ ଯାର ପାଳକ ନୀତି ନିୟମର ଦ୍ୱିଜ ପଦରେ ଯାର ପ୍ରେମ ସେ ମୋ ସେବକ ପ୍ରିୟ ଜାଣ ହେଲଙ୍କାପତି ଏବେ ଶୁଣ ଏସବୁ ଗୁଣେ ତୁମ୍ଭେ ପୂର୍ଣ୍ଣ ତେଣୁ ପ୍ରିୟର ତୁମ୍ଭେ ଅତି ମୋହର ଅତି ଶୟ ପ୍ରୀତି ଶୁଣିଣ ରାମଙ୍କ ବଚନ ଆନନ୍ଦେ ବାନର ସୈନ ଜୟ ଶ୍ରୀରାମ ଉଚ୍ଚାରିଲେ ଚତୁର୍ଦିଗକୁ କମ୍ପାଇଲେ ଏମନ୍ତ ଶୁଣି ବିଭୀଷଣ ମଣଇ କର୍ଣ୍ଣ ରସାୟନ ଶୁଣ ଏ କମଳ ଭାରତୀ ନ ଲୋଭେ ମନରେ ତୃପତି ଶ୍ରୀରାମ ପାଦେ ପ୍ରଣମଇ ପ୍ରେମେ ହୃଦୟ ଉଛୁଳଇ ଶୁଣନ୍ତୁ ଚରାଚର ସ୍ୱାମୀ ତୁମ୍ଭେ ଯେ ସର୍ବ ଅନ୍ତର୍ଯାମୀ ଶୁଣନ୍ତୁ ଆହେ ପଦ୍ମନାଭ ହୃଦୟ ମଥିଲା ରାଜଲୋଭ ତୋ ପଦ ପ୍ରୀତି ସ୍ରୋତେ ମିଶି ମୋହର ଲୋଭ ଗଲା ଭାସି ଏବର ମୋହର କାମନା ଦିଅନ୍ତୁ ଜାଣି ମହାମନା ମାଗଇ ପ୍ରଭୁ ଦୟାମୟ ଶିବ କାମ୍ୟ ଭକତି ଦିଅ ଅସ୍ତୁ କହିଣ ବୀରବର ଆଣ ବୋଇଲେ ସିନ୍ଧୁ ଜଳ ତୁମ୍ଭର କିଛି ଅଭିଳାଷ ହୃଦୟ ନାହିଁ କି ଅବଶ୍ୟ ନିର୍ମଳ ତବ ହୃଦମନ ବିଫଳ ନହି ବଦର୍ଶନ ଏତେ କହିଣ ରଘୁରାଇ ରାଜଟିକା ଦେଲେ ପିନ୍ଧାଇ ଆଜ ହୁଁ ତୁମ୍ଭେ ହେଲ ଭାଇ ସୁବର୍ଣ୍ଣ ଲଙ୍କା ପୁର ସାଇଁ ଦେଖି ରାମଙ୍କ ଏବେ ଭାର ହୋଇଲା ବୃଷ୍ଟି କୁସୁମର ରାବଣ କ୍ରୋଧୀ ଅଗ୍ନିଶମ ନିଜ ଶ୍ୱାସ ଘୋର ପବନ ବିଭୀଷଣ ଜଳନ୍ତେ ତହିଁ ତାହାକୁ ବଞ୍ଚାଇଲେ ସାଇଁ ରାବଣ ଦୋଷ ମୁଣ୍ଡ କାଟି ପୂଜି ଶିବ ପାଏ ବିଭୂତି ଦର୍ଶନ ମାତ୍ରେ ବିଭୀଷଣ ରାମତା ଦେଲେ ଜାଣି ପୁଣ ଏମନ୍ତ ପ୍ରଭୁ ତେଜିଆନ ଭଜଇ ଜାଣି ଯେ ଅଧମ ପଶୁ ସିଂହ ଲାଞ୍ଜ ବିହୀନ ମଣିବତାରେ ଭାଇ ଜାଣ ବିଭୀଷଣକୁ ଆପଣାର କରିଲେ ପ୍ରଭୁ ରଘୁବୀର ଏତ ପ୍ରଭୁଙ୍କ ରୀତି ଜାଣି ବାନର ମନ ନିଏ କିଣି କହନ୍ତି ସର୍ବ ଉରବାସୀ ସର୍ବଜ୍ଞ ସକଳ ଉଦାସୀ ଏ ସର୍ବ ରୂପେ ସର୍ବାତୀତ ସେ ପୁଣି ପାଳନ୍ତି ଜଗତ ସେ ଯେ ଜଗତ ହିତକାରୀ ସେ ପ୍ରଭୁ ନର ରୂପଧାରୀ କହନ୍ତି ପ୍ରଭୁ ସୁଗ୍ରୀଷୁଣ ଲଙ୍କେଶ ସର୍ବ ବୀରଗଣ କେମନ୍ତେ ସାଗର ଭୀଷଣ ଲଙ୍ଘିବାକୁ ହୋ ବୀରଗଣ କୁମ୍ଭୀର ମତ୍ସ୍ୟ ଯେ ମକର ସର୍ପେ ଭରା ଚିର ସାଗର ଅତୀବ ଅଗାଧ ଦୁସ୍ତର ଏ ଯେ ଭୀଷଣ ପାରାବାର ଲଙ୍କାପତି ଯେ କର ଯୋଡ଼ି କହି ରାମ ପାଦେ ପଡ଼ି କୋଟିଏ ସିନ୍ଧୁ ଶୋଷି ପାରେ ତୁମ୍ଭର ସାୟକ ପ୍ରହାରେ ତଥାପି ନୀତିକୁ ବିଚାରି କର ବିଚାର ଚାପଧାରୀ ସବିନୟ ଭାସ ଯେ ଭାସ ସାଗର ଅନ୍ତର କୁତୋଷ ତବ କୂଳ ଗୁରୁ ସାଗର କୀର୍ତ୍ତି ସଗର ପୁତ୍ରଙ୍କର ସିନ୍ଧୁ ନିଜେ ପ୍ରକଟ ହୋଇ ଉପାୟ ଦେଲେ ବତାଇ ତରିବା ପ୍ରୟାସର ବିନା ଏ ଅପାର ସମୁଦ୍ର ସିନା ଭାଲୁ ବାନର ବହେଳେ ପାର ହୋଇବେ ଯୁଦ୍ଧ ବଳେ କହନ୍ତି ରାମ ଲଙ୍କାପତି ସଖା ତୁ କହିଲୁ ସୁନୀତି ଦୈବ ସହାୟ ହୋଇଲେ କରିବି ତା ଚେତି ବୋଇଲେ
ରାମଙ୍କ ବିଚାର ଲକ୍ଷ୍ମଣ ମନକୁ ନଆ ସଇପୁଣ ଦୁଃଖ ଜଳରେ ହୃଦ ଭାସେ ଲକ୍ଷ୍ମଣ ଉତ୍ତରରେ ଭାସେ ପ୍ରଭୁ ଦଇବେ କି ଭରସା ସୁଖାଅ ସିନ୍ଧୁ ମୋର ଆଶା ଭୟ ଆତୁର ଯେଉନରେ ସେ ବିନା ଦୈବ ଆଶ୍ରା କରେ ଯେ ଜନ ସର୍ବଦା ଅଳସ ଦୈବେ ଡାକେ ଡରେ ଅବଶ୍ୟ ହସି ଉତ୍ତରିଲେ ତା ଶୁଣି ଲକ୍ଷ୍ମଣେ ପ୍ରଭୁ ରଘୁମଣି ପୂର୍ଣ୍ଣ ହୋଇବ ଇଚ୍ଛା ତୋର ସେ ଯାଏ ଧୈର୍ଯ୍ୟ ତୁମେ ଧର ରାଘବ ପ୍ରବୋଧି ଅନୁଜେ କରିଲେ ସିନ୍ଧୁ ତୀରେ ବିଜେ ପ୍ରଣମୀ ସାଗର ପୟରେ ବସିଲେ କୁଶାସନ ପରେ ଯେ କାଳେ ଶ୍ରୀରାମ ପାରୁଷ ବିଭୀଷଣ କଲା ପ୍ରବେଶ ସଙ୍ଗେ ସଙ୍ଗେ ବିଶ୍ରବାସୁତ ପଠାଇଲା ସେ କଦୂତ କପଟ କପି ହୋଇ ଦୂତ ଦେଖିଲା ସେ ପ୍ରଭୁ ଚରିତ ପ୍ରଶଂସେ ପ୍ରଭୁଙ୍କ ସ୍ୱଭାବ ଶରଣ ରକ୍ଷଣ ରାଘବ ଅତି ପ୍ରେମରେ ମଗ୍ନ ହେଲା କପଟ ପ୍ରଭାବ ମେଣ୍ଟିଲା ପ୍ରଭୁଙ୍କ ସ୍ୱଭାବ ପ୍ରଭାବେ ବର୍ଣ୍ଣଇ ସେ ପ୍ରକଟ ଭାବେ ଚିହ୍ନିଲେ ଶତ୍ରୁ ଦୂତ ବୋଲି ବାଳି ସୁଗ୍ରୀବ ପାଶେ ମିଳି ସୁଗ୍ରୀବ କହିବାନରେ ଶୁଣ ସର୍ବେ ମୁଁ ଏହା ଭାଳେ ଦୂତର ଅଙ୍ଗ ଭଙ୍ଗ କରି ପେଶିବା ୟାକୁ ପଙ୍ଗୁ କରି ଶୁଣିଣ ସୁଗ୍ରୀବ ବଚନ ଧାଇଁଲେ ସର୍ବ କପିଗଣ ବୁଲାଇଲେ ତାହାକୁ ବାନ୍ଧି ଗଡ଼ ଭିତର ଗଳି କନ୍ଦି ବାନରେ ଦୂତକୁ ପ୍ରହାର କରିଲେ ବହୁ ପରକାର ଚିତ୍କାର ସେ କରନ୍ତେ ସୁଧା ନ ଛାଡ଼ିଦେଲେ ବହୁବିଧା ଯହୁଁ ଚିତ୍କାରିଲା ସେ ଦୂତ ପ୍ରଭୁ ଶ୍ରୀରାମଙ୍କ ଶପଥ ନାଶକ ନ ଛେଦନ କର ମୋହର ବିଅର୍ଥ ନ କର ଲକ୍ଷ୍ମଣ ତାହାକୁ ଡାକିଲେ ଦୟା ବହିଣ ଛାଡ଼ିଦେଲେ ମୂଢ଼ ରାବଣେ ପତ୍ରିକା ଦେବୁଟି ନେଇ ଦୂତ ଏକା କୂଳଘାତି ପଢ଼ୁଏ ପତ୍ର ପତ୍ରିକା ଲକ୍ଷଣ ନିକ୍ଷିତ୍ର ମୂର୍ଖକୁ କହିବୁ ବୁଝାଇ ଉଦାର ସନ୍ଦେଶ ଗୋଇ ସୀତାଙ୍କୁ ଯଥା ସମ୍ମାନରେ ସମର୍ପି ଶ୍ରୀରାମ ପୟରେ ସୁଖେ ସେ ରାଜ୍ୟ କରୁ ତାର ନହିଲେ ନାଶ ଧ୍ରୁବ ତାର ଅନୁଜ ଲକ୍ଷ୍ମଣ ପୟର ଦୂତ ଯେ ଲଗାଇଲା ଶିର ଲକ୍ଷ୍ମଣ ଗୁଣ ବନି ହେଲା ଶିବିରୁ ବାହାର ହୋଇଲା ଶ୍ରୀରାମ ଯଶ ଗୁଣ କୁଣି ଲଙ୍କାରେ ପ୍ରବେଶିଲା ପୁଣି ରାବଣ ଚରଣରେ ଦୂତ ଯାଇ ହୋଇଲା ପ୍ରଣିପାତ ହସି ହସି ସେ ଦଶ ଶିର ପଚାରେ କୁହ ସମାଚାର କହ ଦୂତ ଏବେ ଉତ୍ତର ସବୁ କୁଶଳ କି ନା ତୋର କୁଶଳେ ଅଛି କି ବିଭୀଷଣ ମୃତ୍ୟୁ ତା ହେଲାଣି ଆସନ୍ନ ରାଜୁତି ବସି କରୁଥିଲା ଯେବେ ସେ ଲଙ୍କା ପୁରେ ଥିଲା ଏବେ ସେ କୀଟ ପରିପାଦେ ଦଳା ହୋଇବ ପ୍ରମାଦେ ଭଲ୍ଲୁକ ବାନର ସହିତେ ଆସନ୍ତି ମରି ବାନିମନ୍ତେ ଯେମନ୍ତ ତଣ୍ଡୁଳ ସଙ୍ଗତେ କୀଟ କାଳ ମୁଖେ ଆସନ୍ତେ ସାଗର ଦୟା ବହି ପରା ପାରିବ କି ରଖି ବିଚରା ତପସ୍ୱୀ ଦୁଇ ଭାଇ କଥା କହିବୁ ବିଚାରିଣ ମଥା ମୋର ଭୟରେ ତାହାଙ୍କର ହୃଦୟ ହୁଏ ଥର ଥର ଶୁଣି ମୋର ଯଶ କିରତି ଫେରିଗଲେ କି ଦୁଇ ଯତି ରିପୁର ତେଜ ବଳ କେତେ ଖୋଲି ନ କହୁ କିମ୍ପା ମତେ କୁହ ଇସୁକ ଯୋଡ଼ି ହାତ ସରାଗେ ପଚାରୁଛ ନାଥ କହୁଛି ସାବଧାନେ ଶୁଣ କ୍ରୋଧନ କରିଣ ରାଜନ ତୁମ୍ଭ ଭାଇ ଅନ୍ତେ ଭେଟ କଲେ ତାକୁ ଲଙ୍କା ସମ୍ରାଟ ରାବଣ ଦୂତ ଚିହ୍ନି କପି ଦେଲେ ବହୁ ଦଣ୍ଡ ପ୍ରତାପୀ ନାସିକା କାନ କାଟିବାର ବିଚାର କରନ୍ତେ ମୋହର ଶ୍ରୀରାମ ଶପଥକୁ ଦେଇ ଲୋଭିଲି ନିସ୍ତାରଟେ ମୁହିଁ ଶ୍ରୀରାମ ସଇନଙ୍କ ବଳ ମୁଖେ ବର୍ଣ୍ଣି ନ ପାରେ ମୋର ନାନା ବର୍ଣ୍ଣର ଭାଲୁ କପି ଅତି ଭୟଙ୍କର ପ୍ରତାପୀ ବିକଟ ବଦନ ବିଶାଳ ଶରୀର ଅତି ଭୟଙ୍କର ଯେ ପଡ଼ିଥିଲେ ଲଙ୍କାପୁର ମାରିଣ ଅକ୍ଷୟ କୁମାର ତାପରେ ବହୁ କପିଛନ୍ତି ସର୍ବେ ବଳିଆର ଅଟନ୍ତି ବିବିଧ ନାମ ଧାରି ବୀର କଠିନ କରାଳ ବିଶାଳ ବିପୁଳ ହସ୍ତି ବଳଧାରୀ ପ୍ରତାପୀ ବହୁ ନାମଧାରୀ ଦିବିନ୍ଦମୟ ଦକୁମୁଦ ନଳ ନୀଳଗ ବଙ୍ଗଦ ଦଧିମୁଖ ବିକଟାନନ କେଶରୀ ଜାମ୍ବ ବନ୍ତପୁଣ ଏ ସୁଗ୍ରୀବର ତୁଲେଶରୀ କୋଟିଏଛନ୍ତି ତାଙ୍କ ପରି ଶ୍ରୀରାମ ଦୟାର ତାଙ୍କର ଶରୀରେ ଅତୁଳିତ ବଳ ଶ୍ରବଣ ଯା ଶୁଣିଛି ମୋର ଶୁଣ ରାଜନ ଦଶ ଶିର 18 ପଦ୍ମ ଯେ ବାନର ସଇନଛନ୍ତି ତା ମଧ୍ୟର ଏମନ୍ତ ପ୍ରଭୁ କେହି ଜଣେ ବାନର ନାହିଁ ସେ ପ୍ରାଙ୍ଗଣେ ତୁମ୍ଭଙ୍କୁ ସେ ଯେ ନ ଜିଣିବ ଭୟଙ୍କର ରଣେ ହାରିବ ପରମ କ୍ରୋଧ ଜର୍ଜରିତ ସମସ୍ତେ ଭିଡୁଛନ୍ତି ହାତ ଶ୍ରୀରାମ ଆଜ୍ଞା ନ ଦିଅନ୍ତି ତାଙ୍କ ସୁଖକୁ ଚାହିଁଛନ୍ତି ସର୍ବେ କହନ୍ତି ଆସିବାକୁ ସିନ୍ଧୁ ଜଳକୁ ଶୋଷିବାକୁ କେ କହେ ସର୍ପ ମତ୍ସ୍ୟ ତୁଲେ ଉପାଡ଼ି ପର୍ବତକୁ ଜଳେ ଫିଙ୍ଗିଣ ବାଟ ତିଆରିବା
ସିନ୍ଧୁ ଗର୍ଭକୁ ପୋତି ଦେବା କହି କହନ୍ତି କ୍ରୋଧେ ଜଳି ରାବଣେ କରି ଦେବା ଧୂଳି ସହଜେ ଆଶଙ୍କା ମୋଏବେ ଗର୍ଜନ୍ତି ତର୍ଜନ୍ତି ଶରବେ ଗ୍ରାସ କରିବେ ଲଙ୍କାପୁରୀ ଜାଳିବେ ସବୁ ନଗରୀ ବଳିଷ୍ଠ କପି ଭାଲୁ ବୀର ନେତା ତାଙ୍କ ରାମ ଠାକୁର ଏକାକୀ କରି ସେ ସଂଗ୍ରାମ ଜିଣିବେ କୋଟି କାଳ ଜାଣ ଶ୍ରୀରାମଙ୍କର ତେଜ ବଳ ବୁଦ୍ଧିର କଳ ନାବାହାର କୋଟିଏ ଶେଷ ଦେବ ବନି ନପାରିବେଟି ତାହା ଜାଣି ଏକ ଈଶ୍ୱର ଦେଶ ଶୀଣ ପାରନ୍ତି ସାଗରକୁ ପୁଣ ବିଭୀଷଣକୁ ସେହି ବୀର ପୁଛନ୍ତି ବୁଦ୍ଧି ନୀତିଧର ସାଗରେ ତୀରେ ସେ ବୁଦ୍ଧିରେ ପଥ ମାଗନ୍ତି ସିନ୍ଧୁଠାରେ ଶୁଣି ହସି ଦୂତ ଆଗର କହଇ ଶଠ ଦଶ ଶିର ଥିଲାଟି ଏତେ ବୁଦ୍ଧି ଯେବେ ସାହା କିମ୍ପା ବାନର ତେବେ ସହଜେ ଭାଲୁ ବିଭୀଷଣ ଶୁଣୁଛି ସେ ତା କଥା ମାନ ସାଗର ସନ୍ନିଧକୁ ଆସି ଠାଣି ଦେଖାଇ ଅଛି ବସି କାହିଁକି କରେ ବଡ଼ପଣ ମିଛୁଆ ସେହି ମୂଢ଼ ଜନ ତାହାର ବୁଦ୍ଧିକୁ କଳିଲି ବଳର ପ୍ରମାଣ ଜାଣିଲି ଭୀରୁ ସେ ଅଜ୍ଞାନ ପାମର ବିଭୀଷଣ ମନ୍ତ୍ରୀ ଯାହାର ତାହାର ବିଜୟ ବିଭୂତି ଉଣା ହୁଅଇ ନୀତି ପ୍ରତି ଖଳ ବୁଦ୍ଧିରା ବଣବାଣୀ ରସ ହୁଅଇ ଦୂତ ଭଣୀ ବାହାର କଲା ସେ ପତ୍ରିକା ଶେଷରେ ରାବଣଙ୍କୁ ଦେଲା ପତ୍ରିକା ରାମଙ୍କ ଅନୁଜ ମୁହାତେ ଦେଲେ ରୁକ୍ଷରାଜ ପଢ଼ିଣ ହୃଦ ସ୍ଥିର କର ରକ୍ଷା ହେଲେ ଲଙ୍କାପୁର ହସିଣ ବାମ କରେ ପୁଣ ପତ୍ରକୁ ଧଇଲା ରାବଣ ମନ୍ତ୍ରୀଙ୍କୁ ଡକା ପକାଇଲା ତତ୍କ୍ଷଣ ପତ୍ର ପଢ଼ାଇଲା ପତ୍ରରେ ଲେଖା ଅଛି ଯାହା ମନ୍ତ୍ରୀ ପଢ଼ି ଶୁଣାଏ ତାହା ରେ ଶଠ ମୂର୍ଖ ରୁଷଇସ ନକର କୁଳ ବଂଶନାଶ ରେ ମୂଢ଼ କଥାରେ ନ ମାତି ବେଳ ଥାଉ ତୁ ରୁହ ଚେତି ଶ୍ରୀରାମ ବିରୋଧ ହୋଇଣ ନେଲେ ବ୍ରହ୍ମା ଶିବ ଶରଣ ହରିବ ନିଶ୍ଚୟ ତୋର ପ୍ରାଣ କେହି ନ ରଖି ପାରେ ଜାଣ ଗର୍ଭମାନତେ ଜେଣ ତୁହି ରାମେ ଶରଣ ପଶ ଯାଇ ଶ୍ରୀରାମ ଚରଣ ପଙ୍କଜ ଭ୍ରମର ପ୍ରାୟ ତୁହି ମଜ ତୋ ଭାଇ ସମ ହୁଅ ତୁହି ଶ୍ରୀରାମ ପଦ ହୃଦୟ ଧ୍ୟାଇ ନତୁବାରେ ରାକ୍ଷସ ଧାମ ଜାଳିବ ତୋତେ ରାମ ବାଣ ବହ୍ନେ କୁଣ୍ଢେଶ ଲଭ ପରି ଜଳିବୁ ହୋଇ ହତ ଶିରି ଆପେ ହୋଇଣ ଯିବୁ ନାଶ ଘେନି କୁଟୁମ୍ବ ନିଜ ବଂଶ ଶୁଣିଣ ଭୟ ଉପୁଜିଲା ରାବଣ ଚିନ୍ତାରେ ବୁଡ଼ିଲା ଅନ୍ତରେ ଭୟ ଥାଏ ତାର ହସଇ ଉପର ମନର ରାକ୍ଷସ ମାନଙ୍କୁ ଶୁଣାଇ ଗରବେ ରାବଣ କହଇ କଥାରେ ବହୁ ଆଡ଼ମ୍ବର ଦେଖରେ ଏବେ ତପସ୍ୱୀର ଭୂମିରେ ପଡ଼ିଣ ମନୁଷ୍ୟ ରାବଇ ଛୁଇଁ ବି ଆକାଶ ତେସନ ତପସ୍ୱୀ ଭାବଇ ବୃଥାଏ ଆଡ଼ମ୍ବର ଭାଇ କହଇ ଦୂତ ଶୁଣନାଥ ସମସ୍ତ କଥା ଅଟେ ସତ୍ୟ ଗୌରବ ଅହଙ୍କାର ତେଜ ମୋର ବଚନ ମନେ ହେଜ ହେନାଥ ପରି ହର କ୍ରୋଧ ଶ୍ରୀରାମ ନ କର ବିରୋଧ ସମ୍ରାଟ ଅଖିଳ ଲୋକର ଅଟନ୍ତି ଶ୍ରୀରାମ ଠାକୁର ତାଙ୍କର ଚରିତ ଉତ୍ତମ ପଶତ ତାଙ୍କର ଶରଣ ସୁଦୟ କରି ବେଟି ତୋତେ ଅପରାଧନ ଧରି କିଞ୍ଚିତେ ଜନକ ସୁତା କୁତୁ ନେଇ ତାଙ୍କୁ ସମର୍ପି ଦୈତ୍ୟ ସାଇଁ ଫେରାଅ ଜାନକୀ ତୁରିତ ଯହୁଁ କହିଲା ସେହି ଦୂତ ଚରଣ ପ୍ରହାର କରିଲା ଦୂତ ଚେତ ଯେନ ହେଲା କିଛି ସମୟରେ ଉଠିଲା ରାବଣେ ନମସ୍କାର କଲା ଯେଉଁଠି ରାମ ଦୟାଧର ଦୂତ ଚଳିଲା ସେହିଠାର ଶ୍ରୀରାମ ପାଦେ ପ୍ରଣମିଲା ସବୁ ବୃତ୍ତାନ୍ତ ଶୁଣାଇଲା ଶ୍ରୀରାମ କୃପା ବଳେ ସେହି ଦୈତ୍ୟ ସୁଗତି ଗଲା ପାଇ ପୂର୍ବ ଜନ୍ମେ ଦୈତ୍ୟ ପୁଣି ଥିଲା ଯେ ତପି ଜ୍ଞାନୀ ମୁନି ସାପ୍ୟ ଦେଲେ ଅଗସ୍ତ୍ୟ ମୁନି ସେହୁ ଲୋଭିଲା ଦୈତ୍ୟ ଜଣି ଶ୍ରୀରାମ ଚରଣ ସୁମରି ନିଜ ଆଶ୍ରମେ ଗଲା ଚଳି 3 ଦିନ କାଳ ବିତିଲା ସିନ୍ଧୁ ବିନତି ନ ଶୁଣିଲା କ୍ରୋଧେ କହିଲେ ପ୍ରଭୁ ତୁହି ଭୟର ବିନା ପ୍ରୀତି କାହିଁ ଲକ୍ଷ୍ମଣ ବେଗେ ଆଣୁ ତୁହି ମୋହର ଧନୁ ବାଣ ଯାଇ ଅଗ୍ନିଶରକୁ ମୁଁ ପେଶିବି ସାଗରେ ପରାଣ ଶୋଷିବି କୁଟିଳ ମାନବଙ୍କଠାର ବୃଥା ବିରତି କରିବାର ସଂସାରେ ଶଠ ଜନ ତୁଲେ ବୁରୁଥା ବିନୟ ବ୍ୟବହାରେ ଜନ୍ମ କୃପଣ ତୁଲେ ବୃଥା କହିଲେ ବହୁ ନୀତିଗାଥା ଯଶୋଦାର ତ ମମତାରେ ସମସ୍ତ ଜ୍ଞାନ ବୃଥା ତାରେ ବୃଥା କ୍ରୋଧ ତୁଲେ ଜାଣ ସାମ୍ୟ ଭାବର ଉପାଖ୍ୟାନ ଯେ ଜନ ସଦା କାମେରତ ବୃଥା ହରି କଥାମୃତ ଟାଙ୍ଗର ଭୂମି ପରେ ବୀଜ ବୁଣିବା ଅନୁଚିତ ହେଜ ଏତେ କହିଣ ରଘୁରାଣ ଚାପରେ ଚଢ଼ାଇଲେ ବାଣ ଚାପ ଚଢ଼ାଇ ରଘୁବୀର ସନ୍ଧାନୀ ବେଶୀ ଖକରାଳ ଉଦଧି ଅନ୍ତରେ ପ୍ରବଳ ଯାତନା ଉଠେ ବାରମ୍ବାର
समस्त उरगम कर मीन जे होइले आकुल आंतरे जाणिला सागर जलिबे निश्चय जंतुकूल सिंधु कनक थाली धरी अनेक धन रत्न भरी विप्र रूपरे प्रवेशिले निज पणकु से तेजिले रंभा वृक्षे जत्न करिले न हुए फल न काटिले नीच जन से ही प्रकार ताड़नार दोष केवल विनती न बुझंती जेते ताड़ना बस हंती तेबे सभय श्रीपद पयर धरिण कह सागर क्षमा कर क्षमा सागर एबे सबु दोष मोहर क्षित जल बन्ही धरणी पवन पंचभूत पुणी जड़ पदार्थ तत्व पंच सहजे अति परपंच तुम्भरी प्रेरणा संसारे घेनिण सृष्टि प्रक्रिया रे पंचवस्तु ए मायाकृत तुम्भरी माया ए जगत जारे आज्ञा तुम भजे मंत ग्रहंती पुणी जेते मंत निज निजर अवस्था रे रही से सुख भोग करे मते उत्तम शिक्षा देल तुम्भर मर्यादा रखिल ढोल सुदर जड़ जन पशु आउ नारी जे जान ताड़न बिना 5 जन नुहंती केबे सुधारिण तुम्भरी प्रताप रे मोहि शुष्क हेबी जगत साई पारी हुअंती सैन्यगण जाऊ म सबु बड़पण तुम्भर आज्ञा न मेटाई वेद शास्त्रता भाषे कही तुम्भर इच्छा पूर्ण हेउ जहा करिबे महाबाहु शुणिन सागर विनती हसी कहंती सीतापति जेमंत कपि पारी हेबे सेही उपाय करबे कर जोड़ीण कहे सिंधु शुणंत प्रभु कृपा सिंधु ऋषिंक बोरे नल नील से दुई भाई भाग्यशील तांकर हस्त स्पर्श हेले तुम्भर प्रतापर फले विशाल विशाल शैले भासिबे सागर सलीले मुपुणी प्रताप तुम्भर धरिण हृदय मोहर सहाय होई विमार्गरे प्रभु मो बल अनुसारे एमंत सागर बंधाई पुरे जस रख जाई जे बाण करे सन्धान वृथा नहिब सेई बाण कर सुदया मोर प्रति आहे अयोध्या नरपति उत्तरे छंती जेते खळ से बाणे हुअन्तु संगार सागर विनती को शुणी श्री रघुकुल चूड़ामणि तार हृदयरु पीड़ा दूर हरिले क्षणे चापधर राम बल अतुलित देखि सिंधु हेला पूरित सर्ववृत्तांत जणाइला बंदी पयर से चलिला शुणिन सागर वचन राम होइले तो समन श्रीराम नाम माला करी सागर गले निज पुरी एकथा कली मलहर जे करे निज कंठहार रचई श्री तुलसीदास श्रीराम पदे करवास सुखद संशय हरण दुख को करे विनाशन आरे मूर्ख सठ मन सकल आशा कुते जिण गाओ शुणी दे बसरीति ए पुण्य रामायण गीति सकल सुमंगल दाता ए भवे रामायण कथा सादर जे जन शुणाई से भव सिंधु कुतरई बोई तो लोड़ा नाही तार हुई पारी पाराबार भज सर्वदा राम नाम दंडिब नाही समान पारी होइबु भव सिंधु भज श्री रघु कुल इंदु सियावर रामचंद्र की जय पवन सुत हनुमान की जय उमापति महादेव की जय जय श्री राम।